नमस्कार, आमर स्वतंत्र उपस्थापना को स्वागत करुच्ची स्वयं प्रकाश। गत किछि दिन धरि विवादीय सारथी बाबा को नहीं चर्चा जोर धरी। प्रश्न उठुला जे जेतेबेले सारथी शून्य रु विभूति बाहर कर देउथिले, सारथी निज पादर महु झराई पारुथिले, सारथी कंक्रीट गाय रु खीर बाहर कर पारुथिले, सेतेबेले जने साधारण लोक मन में प्रश्न उठीला जे प्रकृतरे एहा एक जादू, एहा एक मैजिक ना प्रकृतरे सारथी भगवान रूप जहाँफल जो जिन साधारण लोकों पक्ष में संभवपर नुहे संभवपर कर देखाई सारथी। एभली गोटे प्रश्न जितेबाला समस्त मन में जोर धरूला सेत आम कार्यक्रम कर दर्शक बंधु आपन को सचेतन कराइबापे प्रकृत में यह कौन करिश्मा ना, यह केवल एक मैजिक थिला, यह केवल आपण मान भंड सारथी एक एभली एक उद्यम थिला जनसाधारण विश्वास जितवापी। कारण बर्तमान यही शो आम से सबू कार्य कर देखाइबु जहाँ सारथी निजक भगवान रूप बोली से उपस्थापन कर आसुले और हजार हजार जनता विश्वास जितुले जहाँ परवर्त पर्यायर पर्दाफाश हो सारी। आम सहित तो उपस्थित अच्छा स्टूडियो रे विष्णु प्रसाद बेहरा जे सबू जिन उपस्थापन करेंगे जे शून्य रु कि भाव में विभूति बाहरी पार सुना चेन कि बाहरी पार प्रकृत में फूल को से डेउरी परिणत कर एमती अनेक किसी करिश्मा से कर देखाइए जहाद्वारा से कम से कम प्रमाणित करने को चेष्टा करेंगे जे सारथी जहाँ सबकि करुते यह भगवान कौन देण तक प्रति नाला कि भगवान कौन प्रकार अवतार से नुहत यह कम से कम से प्रमाणित करने को चेष्टा करेंगे। आम सहित किसी जनसाधारण उपस्थित अच्छा जो मैंने सब जिन देखिए और चाहिए से प्रश्न विष्णु बाबू को रखिपारे तो आरंभ करवा कार्यक्रम प्रथम विष्णु बाबू आम आपण जानवाक चाहिए आप प्रथम कौन एमती करिश्मा कर देखा चाहिए जहाँफल लोकों मन में विश्वास आसव कि सारथी जहाँ कर देखाते केवल एक भंडामी थी आउ कि ना। अच्छा मुझे छोट मैजिक देखा तो मैजिक नुह बाबा मैंने जो आसती स्टेज को हाथ को एमती कर आसती हाथ हलां एमती किसी गेस्वर पोसर करती हाथ देखे खाली हाथ देखे खाली तापर हाथ बंद करेंगे हाथ रु बाहर विभूति। हाँ आपण मैंने जो विभूति देखिले तो आपन को कौन लगे कौन है थी? हाँ जो विभूति देखले हाँ विभूति शून्य देखले हाँ विभूति हाथ कहीं पचिले विभूति हाथ उभाई था आप जादूगर नुह आप ड्रामा कर मानते बाबा सारथी एक्जाक्टली सारथी ड्रामा करुते ना सारथी मानते आप कह आवासरे सारथी ड्रामा कर आपणकर जो मऊ झरुला से जो कहते मान सीमेंट गाय रु क्षीर पाइप कौटी पाइप सीज को कहिबा अनुसार सारथी जहाँ करुथिले से भगवान को अवतार हिसाब से भगवान धर्मपद आज्ञा कोणार्क आपण धर्मपद को जीवा दरकार मुंडी मैला बिल्कुल बिल्कुल अवतार धर्मपद को जीवा दरकार नै अवतार को जीवा दरकार नै से अवतार छले प्रभु को आपण को गोटे सिंपल मत जे सारथी भगवान हिसाब रे से तांकर अवतार कर देखाउथिले तो एबले विभूति शून्य रु समस्त बाहर कर दे पारिबे बाहर कर दे पारिबे विभूतिटा उड़े दे पेलनि हाथ कहीं पछले बाबा कोन सारथी सारथी कोन सारथी उड़ाई देउथिले शून्य रे विभूति विभूति उड़े देउथिले विभूति घात लागु नथिला विभूति आपण बोधे विजुअल ठीक से देखी नांती सारथी जो विभूति बाहर करथिले ताको आपण मानक भलिया लोक माने तांको हाथरु नै जाउथिले से विभूति को पोछु नथिले किमा कोनोसी प्रकार से शून्य रे उभान कर दे नथिले आपण को मत आपण जानि छंती मु वर्तमान विभूति देवी आपण दान करबा सिखि छंती सिकंतु विभूति नियंतु आपणकर जहाँ सब मनस्कामना ता पूरण हेबो आगे यही प्रकार प्रलोभन देखले बाबा लोक मान कि यो जिन जनसाधारण आपण मान सामने रोचे यह देखे आप अनुमान कर भगवान आशीर्वाद कि माध्यम बाबा आशीर्वाद था बाबा निजे भगवान निजे कहते जे भगवान है किसी कहीं जापारे कि मुझे हैदराबाद जी मोर एक प्रकार विपद हम ओके किंतु भविष्य कथा जापारे सारथी कारनामा कम से कम कौन भगवान आशीर्वाद ना ओके ठीक अच्छे आपण प्रतिक्रिया सुनो सारथी माने सारथी को ऊपर प्रतिक्रिया दियंतु नि कारनामा ऊपर प्रतिक्रिया तांकर सु कारनामा करथिले से सिमेंट गायरु खिरो बारीबा कि मौजरिया पादरु बे जा बे सा जो देखौथिले एटा आमे निजे प्रथमे निजो को विश्वास करा दरकारे एटा ईश्वर बिना केही करि परिबेनी मानव केबिद करिवो मानव जति भली संभव ना एटा असंभव एटा संभव नुए से निश्चित भाव रे आपण जो विदु जो विभूतिटा को देखौथिले जो बुली भाव रे एटा आमे मते से जानिछु जे तांकर गोटे जादू विद्या द्वारा लोक मानू वशीभूत करूथिले जहाँफल कि आम समस्ते ये पांच दस जन लोक पचास जन लोक मैंने वशीभूत हलु आउ जो पचास जन लाखिकी एमती करेसटा को आम बढ़ेदेलु कि वास्तव में से ना भगवान
ନା ସେ କିଛି ବି ନୁହେଁ, ସେ ସିମ୍ପଲ ମଣିଷ ଜଣେ। ଠିକ ଅଛି, ଆପଣ ଏଇଟା ପ୍ରକୃତରେ କେମିତି କରି ଦେଖାଇଲେ? ଏହା କେବଳ ଏକ ଯାଦୁ ଥିଲା, ଏହା ଏକ ଲୋକମାନଙ୍କୁ ଗୋଟେ ଯାହା କୁହାଯାଏ ଯେ ମ୍ୟାଜିକ୍ ସବୁବେଳେ ଚକ୍ଷୁ ବନ୍ଧନ କରାଯାଏ, ଏହା କେବଳ ତାର ଏକ ମାଧ୍ୟମ ଥିଲା ନା ପ୍ରକୃତରେ ଆପଣ ମଧ୍ୟ ଭଗବାନଙ୍କ ଅବତାର? ନା ଆକ୍ଚୁଆଲି ମୋ ନାଁ ବିଷ୍ଣୁ, ଭଗବାନଙ୍କ ଅବତାର ହିସାବରେ ଆମେ ଆପଣଙ୍କୁ ଗ୍ରହଣ କରିପାରିବା। ମୋ ଅରିଜିନାଲ ନାଁ ବିଷ୍ଣୁ, ବଟ୍ ମୁଁ ଭଗବାନ ନୁହେଁ। ଆଜ୍ଞା, ମୁଁ ଯେଉଁ ମ୍ୟାଜିକ୍ କରେ ଏସବୁ କିଛି ଟ୍ରିକ୍ ଥାଏ, ତ କିଛି ହାତ ସଫେଇ ଥାଏ। ଚକ୍ଷୁ ବନ୍ଧନ ବୋଲି ସେମିତି କିଛି ନାହିଁ। ଆଚ୍ଛା, ଯେଉଁ ଗୁଣି ଗ୍ୟାରେଡ଼ି ହଉ କିମ୍ବା ଯେଉଁମାନେ କିଛି କରନ୍ତି ଏସବୁ ଜିନିଷ, ଆମେମାନେ ଯଦି କରିବୁ ଲୋକମାନେ କହିବେ ସେ ଚିଟିଂ କରୁଛି, ସେ ଆମକୁ ଠକୁଛି। ବଡ଼ ଜଣେ ଯଦି ବାବା କିମ୍ବା ସେଇ ଜାଗାରେ ଥିବା ବ୍ୟକ୍ତି କରିବେ, ଲୋକମାନେ ତାଙ୍କୁ ଭଗବାନ ମାନେ। ଆପଣ ଯଦି ଜଣେ ବାବା ବିଷୟରେ ଠିକ ଆସିଥାନ୍ତେ, ଆପଣ ଏଇ ଜିନିଷ ଲୋକମାନଙ୍କ ସାମ୍ନାରେ ପ୍ରବଚନ ଦେଇ କରିଥାନ୍ତେ, ତାହେଲେ ଲୋକମାନେ ଆପଣଙ୍କୁ କ'ଣ ଭାବିବେ? 200 କି 500 ଟଙ୍କାର ଡଙ୍ଗରିଆ ବିକ୍ରି ହେଇଥାନ୍ତା, 200-500 ଟଙ୍କାରେ ଡୋରିଆ ବିକ୍ରି ହେଇଥାନ୍ତା। ଏଇଠି ଷ୍ଟୁଡ଼ିଓ ଭିତରେ, ବାହାରକୁ ଯାଇଥିଲେ ତ କେତେ ବିକ୍ରି କରିଥାନ୍ତି, ଠିକ ନାହିଁ। ଯେ ଏହା ପ୍ରକୃତରେ କିଭଳି ସମ୍ଭବ ହେଉଛି, କାରଣ ଆପଣ ଚାଲି ଚାଲି ଆସିଲେ, ଆମେ ଏଇଠି ଠିଆ ହେଇଛୁ, ଆମ ହାତରୁ ବିଭୂତି ବାହାର କରିପାରିବୁ ନାହିଁ। ପ୍ରକୃତରେ ଏହା କିଭଳି ସମ୍ଭବ ହେଉଛି, ନା ଏହା ପଛରେ ଯେଉଁ ଟ୍ରିକ୍ସ ରହୁଛି ଏହା ସର୍ବସାଧାରଣରେ କମ୍ ସେ କମ୍ ପ୍ରକାଶ କରାଯିବ? ଯେହେତୁ ମୁଁ ମ୍ୟାଜିସିଆନ, ମୁଁ କହି ମୋ ଯେହେତୁ ଏଇଟା ମୁଁ ପରଫର୍ମ କରୁଛି ବହୁତ ଦିନରୁ, ଆଉ ବି ମ୍ୟାଜିସିଆନ ଅଛନ୍ତି ମ୍ୟାଜିକ୍ ପରଫର୍ମ କରନ୍ତି, ତ ମୁଁ ଯେହେତୁ ମ୍ୟାଜିକ୍ କରେ ତ ମୁଁ ତାର ସିକ୍ରେଟ୍ କହିପାରିବି। ଯେଉଁ ଠିକ୍ ଅଛି, ଆପଣ ପ୍ରଥମେ କମ୍ ସେ କମ୍ କହିଲେ ସାରଥି ଯେତେବେଳେ ଆସନ୍ତି ହାତକୁ ତଳେ ବାଡ଼ାନ୍ତି, ହଁ, କିମ୍ବା ତାଙ୍କ ବେକରେ ଫୁଲମାଳ ପଡ଼ିଥାଏ, ସେ ଚାଲି ଚାଲି ଆସନ୍ତି, ଲୋକଙ୍କୁ ସେହି ଭିତରେ ବହୁତ କିଛି କହୁଥାନ୍ତି ଏବଂ ତାପରେ ଶୂନ୍ୟରୁ ବିଭୂତି ବାହାର କରିଦିଅନ୍ତି, ଏହା ପ୍ରକୃତରେ ଟ୍ରିକ୍ସ ଏବଂ ଯେଉଁ ହାତ ବାଡ଼େଇବା, ବେକରେ ଫୁଲମାଳ ପକାଇବା, ଏହା ପ୍ରକୃତରେ ଏ ମ୍ୟାଜିକ୍କୁ ସାହାଯ୍ୟ କରିଥାଏ କି? ତାକୁ ଏଇଟା ଗୋଟେ ମାଧ୍ୟମ ଦେଇଥାଏ କି ଶୂନ୍ୟରୁ ବିଭୂତି ଆଣିବା? ହଁ, ମ୍ୟାଜିସିଆନ ମାନେ ଯିଏ ବି ମ୍ୟାଜିକ୍ ଦେଖାନ୍ତି, ସେ ଗୋଟେ ଟାୱେଲ୍ ପିନ୍ଧିକି ବି ଦେଖାଇ ପାରିବେ, କିନ୍ତୁ ସେ ଟାୱେଲ୍ରେ କିଛି ଥିବ କିମ୍ବା ସେ ହାତରେ କୌଣସି ଜାଗାରେ କିଏ କୌଣସି ଜାଗାରେ ଲୁଚେଇକି ରଖିଥାନ୍ତି। ଆଚ୍ଛା, ଯେକୌଣସି ଜିନିଷକୁ, ଆଉ ସେମାନେ ଜଣେ ମ୍ୟାଜିକ୍ ଦେଖେଇଲା ବେଳେ କେହି ଜାଣିନଥାନ୍ତି ସେ କ'ଣ ଦେଖେଇବେ, ସେ କେବେ ବି କ'ଣ ଦେଖେଇବାକୁ ଯାଉଛନ୍ତି କୁହନ୍ତିନି କେବେ ଅଡ଼ିଏନ୍ସଙ୍କ ଆଗରେ। ସେ ଆସନ୍ତି, କିଛି ଗୋଟେ ପ୍ରଡକ୍ସନ୍ କରନ୍ତି କିମ୍ବା ଭ୍ୟାନିସ୍ କରନ୍ତି, ତ ସେଇଆ ହିଁ ହୁଏ। ଲୋକମାନେ ସମସ୍ତେ ବସିଛନ୍ତି, ମୁଁ ସେମାନଙ୍କୁ ମିସ୍ଡିରେକ୍ସନ୍ କରିବି, ଦେଖନ୍ତୁ ଏଇଠି କ'ଣ ଅଛି, ଦେଖନ୍ତୁ ସମସ୍ତେ ସେପଟକୁ ଦେଖିଛନ୍ତି, ମୁଁ ଏପଟେ କିଛି ବି କରିପାରେ। ଆଚ୍ଛା, ତ ଏଇଟା ହେଉଛି ମିସ୍ଡିରେକ୍ସନ୍, ଲୋକମାନଙ୍କୁ ମିସ୍ଡିରେକ୍ସନ୍ କରିକି ଏସବୁ କରାଯାଏ। ଗୋଟେ ଛୋଟ ଉଦାହରଣ, ଆପଣ ଏଠିକି ଆସିବେ, ଏଇଠି ଠିଆ ହୁଅନ୍ତୁ, ଆପଣଙ୍କ ନାଁ କ'ଣ? ଓକେ, ଆପଣ ସିଧା ଗ୍ଲାସ୍ଟାକୁ ଏମିତି ଧରନ୍ତୁ, ଆପଣ ହାତରେ ଏମିତି ଧରନ୍ତୁ, ସିଧା ଆଗକୁ ଦେଖନ୍ତୁ, ଏମିତି ଧରିଥାନ୍ତୁ, ଠିକ୍ ଅଛି। ଖାଲି ଗ୍ଲାସ୍ ମୁଁ ଆପଣଙ୍କ ମାନେ ସେବେଠୁ ରଖିଛି, କିଛି ପାଣି ଅଛି, ମୋତେ ଲାଗୁଛି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଦେହ ଫେହ ଖରାପ ଅଛି କି କିଛି? ଆପଣ ଏଠି ଡରନ୍ତୁନି, ମୁଁ ଗୁଣି ଜାଣିଛି, ଝାଡ଼ିଦେବି, ଠିକ୍ ଅଛି, ଆରାମସେ ଧରନ୍ତୁ। ଓକେ, ଆଗକୁ ଅନାନ୍ତୁ, ମୁଁ କିଛି ପାଣି ଢାଳୁଛି ଏଥିରେ, ଠିକ୍ ଅଛି। ଯଦି ଆପଣଙ୍କୁ କିଛି ଫିଲ୍ ହେଉଛି, ଆପଣଙ୍କ ହାତକୁ କିଛି ଫିଲ୍ ହେଉଛି, ଆପଣଙ୍କୁ କିଛି ଫିଲ୍ ହେଉଛି ସାଇକୋଲୋଜିକାଲି, କିଛି ଫିଲ୍ ହେଉନି, ମୋତେ ଲାଗୁଛି ଆପଣ ଏଠି ଭୂତ ଲାଗିଛି। ହଁ, ଆପଣମାନେ ବିଶ୍ୱାସ କରିବେନି, ହାତ ଖୋଲନ୍ତୁ, ଆପଣ ଗୋଟେ ଭୂତ ଲାଗିଛି। ଆପଣଙ୍କ ଦେହ ଖରାପ ହେଇଥିଲା ମାସେ ଦୁଇ ମାସ ଭିତରେ? ଥଣ୍ଡା ହେଇଥିଲା, ଆଉ କିଛି କିଛି ହେଇନି? ସତ କୁହନ୍ତୁ, ଡରନ୍ତୁନି, ସତ କୁହନ୍ତୁ, ଫ୍ରାଙ୍କଲି ଦେହ ଖରାପ ଏମିତି କିଛି, କି ମାନସିକ ଶାନ୍ତି ନଥିଲା, ଆପଣ ଟିକେ ଟେନସନ୍ରେ ରହୁଥିଲେ, କିଛି ହେଉଥିଲା, କିଛି ହେଇନଥିଲା ନା? ସତ କୁହନ୍ତୁ, ଥଣ୍ଡା ହେଇଥିଲା ଖାଲି? ଓକେ, ତ ଏଇଟା ମୁଁ କଲି, ଯେହେତୁ ମୁଁ ଜଣେ ମ୍ୟାଜିସିଆନ, ମୁଁ କଲି, ସେ କହିଲେ କି ହଁ ଥଣ୍ଡା ହେଇଥିଲା। ଯଦି ଆଉ ଜଣେ କିଏ କରିଥାନ୍ତେ, ମୁଁ ଯଦି ଗେରୁଆ ଡ୍ରେସ୍ ପିନ୍ଧିକି କି ମାଳ ଫାଳ ପକାଇକି ଆସିଥାନ୍ତି, ଆପଣଙ୍କୁ କହିଥାନ୍ତି, ଆପଣ ଡରିଥାନ୍ତେ, ଡରିଥାନ୍ତେ ଆଉ କହିଥାନ୍ତେ ହଁ ମୋର ଟିକେ ଏଇ ଭିତରେ ଟେନସନ୍ ଚାଲିଛି, ମୋ ଏକ୍ଜାମ୍ ପାଇଁ, ମୋ ଇଏ ପାଇଁ, ଏଇବେଳେ ହୁଏ। ଯଦି ଜଣଙ୍କ ଟିକେ ଭୂତ ନ ଲାଗିଥାଏ ବି ସେ ଲଗାଇ ଦିଅନ୍ତି, ଦେଖନ୍ତୁ ଆପଣ ଆଖିପତା ଦୁଇଟା ଯୋଡ଼ି ହେଇଯାଇ, ଠିକ୍ ଅଛି, ଏଇଆ ହିଁ ହୁଏ ଆମମାନଙ୍କୁ। ଆପଣ ଯାଆନ୍ତୁ, ଥ୍ୟାଙ୍କ ୟୁ, ଆପଣ ଆସିଥାନ୍ତୁ। କିନ୍ତୁ ବଡ଼ କଥାଟି ଏ ଭିତରେ ଆସୁଛି ବିଷ୍ଣୁ ବାବୁ, ଯେ ପ୍ରକୃତରେ ଏହା କେମିତି ସମ୍ଭବପର ହେଉଛି, କାରଣ ଏଇଟା ଗୋଟେ ଆପଣମାନେ ମାଧ୍ୟମ, ଏଇଟା ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ, ଯାହା ଆପଣ ଦୀର୍ଘ ଦିନରୁ ଶିକ୍ଷା ଲାଭ କରିଛନ୍ତି, ନା ଏଇଟା ସାରଥିଙ୍କ କଥା ଯଦି ଆଲୋଚନା କରିବା, ଏହା ମଧ୍ୟ ସେ ସେଇ ଉପାୟରେ କିଛି ଅବଲମ୍ବନ କରିଥିବେ, ଯାହାଫଳରେ ସେ ତାଙ୍କ ମାଇଣ୍ଡରେ ରଖିଥିବେ ଏମିତି ଗୋଟେ ଜିନିଷ, ତାକୁ ବ୍ୟବହାର କରିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି, ଏହା ବୁଝିବାକୁ ପଡ଼ିବ କି? ଦେଖନ୍ତୁ, ମୁଁ ଯେବେ ମ୍ୟାଜିକ୍ ଦେଖାଏ, ମୁଁ ଯଦି ମ୍ୟାଜିକ୍ ଦେଖାଉଛି, ତ ଲୋକମାନେ ଗୋଟେ ମ୍ୟାଜିସିଆନ୍ ହିସାବରେ ମୋତେ ନେଉଛନ୍ତି। ଆମେ ସାରଥିଙ୍କୁ ଏଠି କ'ଣ ହିସାବରେ ନେବା?
ଆପଣ ଆପଣଙ୍କର ବ୍ୟକ୍ତିଗତ ଓପିନିଅନ୍ ଯଦି ଜଣେ ଇଣ୍ଡିପେଣ୍ଡେଣ୍ଟ ଲୋକ ହିସାବରେ ଆପଣ ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ ସାରଥିଙ୍କୁ ଆମେ ସିମ୍ପଲ ଗୋଟେ ୱାର୍ଡରେ ମ୍ୟାଜିସିଆନ୍ କହିପାରିବା କି? ହଁ, ଆପଣ କହିପାରିବେ, ମ୍ୟାଜିସିଆନ୍ କହିପାରିବେ, ଏଭଳି କିଛି ଟ୍ରିକ୍ ସେ ଦେଖାଇଛନ୍ତି ଯାହାକି ଲୋକମାନଙ୍କୁ ଚକିତ କରିଛି? ହଁ, ଲୋକମାନଙ୍କୁ ଚକିତ ହିଁ କରିବ, ଲୋକମାନଙ୍କ ସାଇକୋଲୋଜି ସାଙ୍ଗେ ଖେଳାଯାଉଛି, ଲୋକମାନଙ୍କୁ ଆମେ ୱିକ୍ କରିଦେ। ଦେଖନ୍ତୁ ଆଜ୍ଞା, ଲୋକମାନେ ଯେଉଁ ବାବା ତନ୍ତ୍ରବିଦ୍ୟା ଏମାନେ ସବୁ ଲୋକମାନଙ୍କୁ ଜାଣି ଜାଣି ଠକୁଛନ୍ତି, ବଟ୍ ଲୋକମାନେ ସାଧାରଣ ଶିକାର ହେଇଯାନ୍ତି ସେମାନଙ୍କର। ଆପଣ ଏଇଟା କେମିତି କରିକି ଦେଖାଇଲେ? ଦେଖନ୍ତୁ, ଆପଣ ପାଣି ପକାଇଲେ ତା କିଛି ଉପରେ ନାଲି ହେଇଯାଉଛି। ହଁ, ଏସବୁ ମ୍ୟାଜିକ, ଏଟା କେବଳ ମ୍ୟାଜିକ ହିଁ, ଆଉ କିଛି ନୁହଁ। ପ୍ରକୃତରେ ଆପଣ କେବେ ସାରଥିଙ୍କୁ ଗୋଟେ ସପ୍ତାହ ଭିତରେ ଆପଣ ନ୍ୟୁଜ୍ରେ ଦେଖିଛନ୍ତି? ଆପଣ, ଆମେ ଅନେକ ଜିନିଷ ଦେଖେଇଛୁ ଆପଣଙ୍କୁ, ଶୂନ୍ୟରୁ ବିଭୂତି ବାହାରିବା ହଉ, ଲୋକଙ୍କୁ ସୁନା ଚେନ୍ ସେ ବାହାର କରିକି ଦେଇଦିଅନ୍ତି, କେତେ ସୁନା ତାହା ତ ଲୋକମାନେ ଜାଣିନଥିବେ। ସେଇ ଭିତରେ ଆପଣ ପ୍ରକୃତରେ କ'ଣ କହିବାକୁ ଚାହିଁବେ, ଯେ ପ୍ରକୃତରେ ଏଇଟା ଗୋଟେ ମ୍ୟାଜିକ ହିସାବରେ ଆପଣଙ୍କୁ ଦେଖନ୍ତି, ନା ଅନ୍ୟ ଯେଉଁମାନେ ବାବାମାନେ ଅନେକ କାରନାମା କରି ଦେଖାନ୍ତି ସେଥିରେ ଆପଣ ବିଶ୍ୱାସ କରନ୍ତି? ଶୁଣନ୍ତୁ, ମୋର ଯେତିକି ସୀମିତ ବିଦ୍ୟା ବୁଦ୍ଧି, ଆଜ୍ଞା, ତାରି ଭିତରୁ ମୁଁ କିଛି କହୁଛି। ଆଜ୍ଞା, ଆମର ଆଦର୍ଶ ହେଲେ ଭଗବାନ ରାମକୃଷ୍ଣ। କୃଷ୍ଣଙ୍କର ଜୀବନଟାକୁ ଆପଣ ଆନାଲାଇଜ୍ କରନ୍ତୁ, ତାଙ୍କର ଜନ୍ମ ପୂର୍ବରୁ ଯେ ଶିଆଳି ବନ ପର୍ଯ୍ୟନ୍ତ, ଆଜ୍ଞା, ତାଙ୍କ ଜୀବନଟା କେତେ ଘଟଣା ବହୁଳ ଜାଣିଥିବେ। ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ଇନ୍ସିଡେଣ୍ଟରେ ସିଏ ତାଙ୍କର ପ୍ରଭୁତ୍ୱ ବିସ୍ତାର କରିଛନ୍ତି ଜନସାଧାରଣଙ୍କ ଆଗରେ, ଆଉ ସେଇଟା ହିଁ ଯୁଗ ଯୁଗ ଧରିକି ଆସୁଛି। କିନ୍ତୁ ଏବେ ଯେଉଁ ସମାଜରେ ଯେଉଁ ଜିନିଷ ଦେଖିବାକୁ ମିଳୁଛି, ହଠାତ୍ ଜଣେ ବାବା ଏମିତି ଆବିର୍ଭାବ ହେଲେ, ତାଙ୍କର ଏତେ ବଡ଼ କରିଶ୍ମା ଦେଖାଇଦେଲେ, ଏତେ ସବୁ ଓଲଟ ପାଲଟ ହେଇଗଲା ସମାଜ, ସୋସାଇଟି ପ୍ରତି କ'ଣ ସବୁ ମେସେଜ ଗଲା ସେମାନଙ୍କୁ ଜଣା। ଯେଉଁମାନେ ତାଙ୍କର ଫଲୋଅର୍ ଥିଲେ, ଆପଣଙ୍କ ଭଳି ମହିଳାମାନେ ମଧ୍ୟ ତାଙ୍କର ଫଲୋଅର୍ ଥିଲେ, ସେମାନେ ଯାଉଥିଲେ, ତାଙ୍କର ପ୍ରବଚନ ଶୁଣି ଆସୁଥିଲେ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟରେ ତାକୁ ମଧ୍ୟ ବ୍ୟବହାର କରୁଥିଲେ। ଆମେ ମଧ୍ୟ ଏମିତି ଲୋକଙ୍କୁ ଦେଖିଛୁ ଯେଉଁମାନେ ଲକେଟ୍ ପକାନ୍ତି, ଯେଉଁମାନେ ତାଙ୍କର ବହି ପଢ଼ନ୍ତି, ଯେଉଁମାନେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ ଆକାରରେ ମଧ୍ୟ ଦେଇଛନ୍ତି। ପ୍ରକୃତରେ ଏହା କ'ଣ, ଯେ ଏମିତି ଗୋଟେ ମ୍ୟାଜିକ୍ ଦେଖାଇ ହିଁ ବାବା ସମସ୍ତଙ୍କର ବିଶ୍ୱାସ ଜିତିଥିଲେ ବୋଲି କୁହାଯିବ, ନା ଏଟାକୁ ସମ୍ପୂର୍ଣ୍ଣ ରୂପେ ମ୍ୟାଜିକ୍ କୁହାଯିବନି? ଇଏ କ'ଣ ମେସମରାଇଜିମ ନା ମ୍ୟାଜିକ ନା? କାହିଁକି ଏତେ ଲୋକ ତାଙ୍କର ଫଲୋଅର୍ ହଉଥିଲେ, ତାର କୋଉ ସତ୍ୟାସତ୍ୟ କ'ଣ, ମୁଁ ବି ଭାବିପାରୁନି ଏସବୁ ଘଟଣା। ଓକେ, ଏଇଟା ଗୋଟେ ସିମ୍ପଲ ୱାର୍ଡରେ ଆମେ ଯେତେବେଳେ ଅଭିହିତ କରୁ, ଆମେ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ହିସାବରେ ଦେଖୁଥାଉ, ଏବଂ ଗୋଟେ ପିଆର୍ ଏଜେନ୍ସି ଆ ପଛରେ ବହୁତ ବଡ଼ ଆକାରରେ କାମ କରିଥାଏ। ମ୍ୟାଡ଼ାମ୍, ଆପଣଙ୍କ ପ୍ରତିକ୍ରିୟା? ଆକ୍ଚୁଆଲ ମ୍ୟାଜିକ୍ ଯେଉଁଟା କହୁଛନ୍ତି, ଆପଣମାନେ ହୁଏତ ଦେଖିଥିବେ କି ନାହିଁ, ଇଂଲିଶ ଚ୍ୟାନେଲରେ ବହୁତ ମ୍ୟାଜିସିଆନ୍ ଦେଖାନ୍ତି, ଇଏ ତ କିଛି ନୁହେଁ, ଇଏ ତ ବହୁତ ଛୋଟ କଥା। ଆଜ୍ଞା, ମାନେ ଗୋଟେ ପେପରକୁ ପୁରା ତିନି ଭାଗ କରି କାଟିଦେବେ, ଆଉ ତାପରେ ସେ ଦେଖେଇଦେବେ ତୁମକୁ ଯେ ଜଏଣ୍ଟ କରିଦେଇଛନ୍ତି, ଏମିତି ଖୋଲା ପେପର ଅଲଗା ଅଲଗା କରି ରଖିଦେବେ, ନହେଲେ ଗୋଟେ ପେପରରୁ ନ୍ୟୁଜ୍ ତାର ନ୍ୟୁଜ୍ଟାକୁ ଉଠାଇଦେବେ, ପୁରା ବ୍ଲାଙ୍କ ପେପର ହେଇଯିବ ସେଇଟା। ସେ ଏଇଟା ତ ସାମ୍ନାସାମ୍ନି ସିଧା ସିଧା ତୁମ ଆଖିରେ ଏମିତି ଦେଖେଇବେ, କିଛି ତାର ଟ୍ରିକ୍ ବି ଆଉ ଦେଖିବେ ଜାଣିପାରିବେନି ଯେ କିଛି ଟ୍ରିକ୍ ଆ ଭିତରେ ଅଛି ବୋଲି। ଓକେ, ଆପଣ ଆଉ କିଛି ଟ୍ରିକ୍ ଦେଖେଇବାକୁ ଚାହିଁବେ ବିଷ୍ଣୁ ବାବୁ, ଯେ ପ୍ରକୃତରେ ଯେଉଁଟା ଉଲ୍ଲେଖ କରିବେ ଯେ ଏଇଟା ପ୍ରକୃତରେ କେବଳ ମ୍ୟାଜିକ୍ ଦ୍ୱାରା ହିଁ ସମ୍ଭବ, ଆ ପଛରେ କୌଣସି ଭଗବାନଙ୍କର ଆଶୀର୍ବାଦ ଦରକାର ନାହିଁ? ଗୋଟେ 10 ଟଙ୍କିଆ ନୋଟ୍ ଦରକାର ମୋତେ, 10 ଟଙ୍କିଆ ନୋଟ୍, ଗୋଟେ ନୋଟ୍ ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ ଏଠିକି ଆସନ୍ତୁ, ମୁଁ ନର୍ମାଲ ମ୍ୟାଜିକ। ଓକେ, ମୋ ପାଖରେ ଗୋଟେ 10 ଟଙ୍କିଆ ଅଛି, ଦେଖାଯାଉଥିବ ସମସ୍ତଙ୍କୁ। ମ୍ୟାମ୍, ଆପଣ ନିଜେ ଗୋଟେ ସିଗ୍ନେଚର୍ କରିଦିଅନ୍ତୁ, ଏଠି ଆପଣଙ୍କର ଛୋଟ ସିଗ୍ନେଚର୍, ୟା ଆପଣଙ୍କର ପିନ୍ ନମ୍ବର୍, କିଛି ବି ଲେଖିପାରନ୍ତି, ଏଥିରେ ଆପଣଙ୍କ ସିଗ୍ନେଚର୍ ଅଛି। ଓକେ, ୟାର ସିରିଏଲ୍ ନମ୍ବର କେତେ ଅଛି ମନେ ରଖନ୍ତୁ, ଆପଣ ବି ଦେଖୁଥାନ୍ତୁ ମୁଁ କେଉଁଠି କିଛି ଟ୍ରିକ୍ କରିପାରେ। ଲାଷ୍ଟରେ 29। ଦେଖନ୍ତୁ ମ୍ୟାମ୍, ମୁଁ ଯେତେବେଳେ ଛୋଟ ଥିଲି, ମୋତେ କି 10 ଟଙ୍କା ଦେଉଥିଲେ, ମୁଁ ଖୁସି ହେଇଯାଉଥିଲି, ଏମିତି ଆକୁ ଫୋଲ୍ଡ କରେ, ଆଉ ଦୁଇପଟରୁ ଦେଖେ, ଏଠି 10, ଏଠି 10, ଭାଇ ମୋର 20 ଟଙ୍କା ହେଇଗଲା। ହଁ, ଏମିତି ମୁଁ ଭାବୁଥିଲି, ବେଳେବେଳେ ଏମିତି ଫୋଲ୍ଡ କରିକି ଭାବେ ମୋ ପାଖରେ 40 ଟଙ୍କା ହେଇଗଲା, ବେଳେବେଳେ ମୁଁ ଆକୁ ଏଇପଟରୁ ଫୋଲ୍ଡ କରେ ଭାବେ 60 ଟଙ୍କା, ଏମିତି ଫୋଲ୍ଡ କରେ 80, ଆଉ ଏମିତି ଫୋଲ୍ଡ କରେ 100। ଆଉ ମୁଁ ଥରେ ଟାକୁ ଏମିତି ଭୁଲ୍ରେ ଖୋଲିଲି, ତ ମୋତେ ଗୋଟେ 100 ଟଙ୍କିଆ ଭଳିଆ ଲାଗିଲା। ଆପଣଙ୍କୁ ଏମିତି କିଛି ଲାଗୁଛି 100 ଟଙ୍କିଆ ଭଳି? ଦେଖାଯାଉଛି, ସତରେ ଦେଖାଯାଉଛି, 100 ଟଙ୍କିଆ ନୋଟ୍, ସତରେ ଦେଖାଯାଉଛି, 100 ଟଙ୍କା ନୋଟ୍, ଠିକ୍ ଅଛି, ଥ୍ୟାଙ୍କ ୟୁ। ଆଚ୍ଛା,
ହଁ, ଆପଣ ଯେଉଁଥିରେ ସିଗ୍ନେଚର୍ କରିଥିଲେ ସେ ମୋ ପକେଟ୍ରେ ଅଛି ବୋଧେ, 1980 ଆପଣଙ୍କର ମନେ ଅଛି ତା ସିରିଏଲ୍ ନମ୍ବର୍? ଲାଷ୍ଟ କେତେ ଥିଲା? 29 ହଁ, ସିଏ ଆକ୍ଚୁଆଲି ମୋ ୱାଲେଟ୍ ଭିତରେ ଅଛି କି? ହଁ, ୱାଲେଟ୍ ଭିତରେ ଅଛି, ଆଉ ଇଏ ମୋ ହାତରେ ବି କିଛି ନାହିଁ, ଲକ୍ଡ଼ ହେଇକି ଅଛି। ଦେଖିବା ଏଥିରେ ଆପଣଙ୍କ ସିଗ୍ନେଚର୍ ଅଛି କି ନାହିଁ। ଏଇଟା ଆପଣଙ୍କ ସିଗ୍ନେଚର୍, ଏଇ ସିରିଏଲ୍ ନମ୍ବର୍ ଥିଲା, ସାର୍ଙ୍କୁ ନୋଟ୍ ଦେଇଦେବେ। କିନ୍ତୁ 10 ଟଙ୍କିଆଟା ପରିବର୍ତ୍ତନ ହେଲା 100 ଟଙ୍କାରେ। ଏଇଟା ପ୍ରକୃତରେ ଯେଉଁ ଜିନିଷ ଆପଣ ଜଣେ ଚାହିଁଲେ ଏଭଳି ଗୋଟିଏ ଟ୍ରିକ୍ ଦେଖାଇ ଲୋକମାନଙ୍କର ବିଶ୍ୱାସ ଜିତିପାରିବେ, ଏହା ହିଁ ଗୋଟେ ମାଧ୍ୟମ ବୋଲି କୁହାଯାଇପାରିବ। ହଁ, ଓକେ, ଆଉ ଆପଣ କିଛି କିଏ କହିବାକୁ ଚାହୁଁଛନ୍ତି? ଆଜ୍ଞା, ଆଜ୍ଞା, ପ୍ରକୃତରେ ଆମର ଓଡ଼ିଶାର ଯେଉଁ ଧର୍ମ ଭାବନା ତାକୁ ନେଇକିରି ଖେଳିବାକୁ ବହୁତ ସହଜ। ଗୋଟେ କେନ୍ଦ୍ରାପଡ଼ା ଏରିଆରେ ସାଧ୍ୟ ମାନେ ଏମିତି ଗୁରୁ ନାହାନ୍ତି ଯିଏ ଯେମିତିକି ଆମର ଓଡ଼ିଶା ବାହାରେ ଯେଉଁ ଅଲଗା ଯେଉଁଠି ବି ଆପଣ ଦେଖନ୍ତୁ ଟିଭି ମାଧ୍ୟମରେ ଆପଣ ଦେଖୁଥିବେ ସିରିଏଲ୍ ଚ୍ୟାନେଲ୍ରେ, ସେହିସବୁ ଗୁରୁମାନଙ୍କୁ ଦେଖିଲେ ଏମାନେ ଧର ଓଡ଼ିଶା ଲୋକମାନେ କିଛିଟା ପ୍ରଭାବିତ ନିଶ୍ଚିତ ହୋଇଛନ୍ତି, ଯେଉଁଥିପାଇଁ ମୁଁ ବି ମନେ ମନେ ଭାବୁଥିଲି ଯେ ଆମ କେନ୍ଦ୍ରାପଡ଼ା ଲୋକମାନଙ୍କ ପାଇଁ ସେମିତି ଜଣେ ଗୁରୁ ଦରକାର ଯେ ଏରିଆର ଯେତେ ଲୋକମାନେ ଅଛନ୍ତି କିଛି ଧର୍ମ ରାସ୍ତାରେ ଚାଲନ୍ତୁ, ମାନେ ଯେତେ ଦଙ୍ଗା ହେଙ୍ଗାମ ଚାଲିଛି ମୁଁ ବି ଭାବୁଥିଲି ଦିନେ। ଆପଣ କେନ୍ଦ୍ରାପଡ଼ାରୁ ମ୍ୟାଡମ? ହଁ ଆଜ୍ଞା। ତେଣୁ ମୁଁ ଯେତେବେଳେ ଶୁଣିଲି ଯେ କିଏ ସାରଥି ବାବା ଆସୁଛନ୍ତି ମୋତେ ବି ଟିକେ ଭାରି ଖୁସି ଲାଗିଲା। ଆପଣ ଯାଇଥିଲେ କେବେ? ନାଇଁ। ଆପଣ ବିଶ୍ୱାସ କରନ୍ତି? ନାଇଁ, ମୁଁ ତାଙ୍କୁ କେବେ ବିଶ୍ୱାସ କରେନି, ମୋର ଗୁରୁ ଅଛନ୍ତି, ମୁଁ କାହିଁକି ତାଙ୍କୁ ଯିବି ବିଶ୍ୱାସ କରିବି। ଆଚ୍ଛା, ଯେତେବେଳେ ଆପଣ ଏସବୁ କଥା ଶୁଣୁଥିଲେ ସେତେବେଳେ ଆପଣଙ୍କ ମନରେ ଫିଲିଙ୍ଗସ୍ କ'ଣ ଆସିଲା ଯେ ହଜାର ହଜାର ଲୋକ ପ୍ରବଚନ ଶୁଣୁଛନ୍ତି, ତାଙ୍କୁ ନିଜ ଦୈନନ୍ଦିନ ଜୀବନରେ ଲଗାଉଛନ୍ତି, ଅତିମାତ୍ରାରେ ବିଶ୍ୱାସ କରୁଛନ୍ତି, ଯାହାକୁ ଭଗବାନଙ୍କ ଅବତାର ହିସାବରେ ଦେଖୁଛନ୍ତି? ମୁଁ ବହୁତ ଥର ଚାହିଁଛି ମୁଁ ଦେଖିବାକୁ ଯିବି ପ୍ରକୃତରେ ସେ କ'ଣ, ମୁଁ ସେଇଟା ଜାଣିବାକୁ ଇଚ୍ଛା କରିଥିଲି ବହୁତ। ଆଜି ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ? ଆଜି ଭାବୁଛି ଯେ ମୁଁ ଯାହା ଡାଉଟ୍ ମନେ ମନେ ଗୋଟେ ଥିଲା ଜିନିଷ କିଛିଟା, ମୁଁ ତାକୁ ଯେତେବେଳେ ଟିଭିରେ ବେଳେବେଳେ ଓଡ଼ିଆ ଚ୍ୟାନେଲ୍ରେ ଯେତେବେଳେ ଦେଖିଦିଏ ଟିକେ, ମୋତେ ଯେଉଁ ଡାଉଟ୍ଟା ଲାଗୁଥିଲା ଯେ ୟା ଭିତରେ କିଛିଟା ଗୋଟେ ଅଛି ଅଲଗା ଜିନିଷ ଯେଉଁଟାକି ଲୋକମାନେ କେମିତି ଜାଣିପାରୁନାହାନ୍ତି, ଆଉ ମୁଁ ଯଦି ଥରଟିଏ ବି ସେଠି ଯାଇଥାନ୍ତି ସେ ଗୋଟେ ଥରରେ ବି ତାକୁ ଧରିଥାନ୍ତି ସେ କଥା। ଏମିତି ଗୋଟେ ଜିନିଷ ମ୍ୟାଡମ୍, ଯେତେବେଳେ ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରଦର୍ଶନୀ ପଡ଼ିଆ ବସିଥିବେ ହଜାର ହଜାର ଲୋକ, ବିଷ୍ଣୁ ବାବୁ ଆମର ଧୋତି ପଞ୍ଜାବୀ ପିନ୍ଧିଥିବେ, ଚିତା ଚୈତନ୍ୟ କାଟିଥିବେ, ବେକରେ ଫୁଲବାଳ ପକାଇଥିବେ, ଏଇ ଟ୍ରିକ୍ ସିଏ ଦେଖାଇବେ, ଆପଣ ସେଠି କ'ଣ ଭାବିବେ ଯେ ଭଗବାନଙ୍କ ଅବତାର? ବିଲକୁଲ ନୁହେଁ, ଭଗବାନ ଏମିତି ଅବତାର ଦେଇକି ଦେଖେଇବାକୁ କେବେ ବି ଆସନ୍ତିନି। ଲୋକମାନେ ଲୋକମାନଙ୍କର ଯୋଉ ଦୁର୍ବଳ ମନୋଭାବ, ଯୋଉ ଧର୍ମ ଭାବନା ପ୍ରତି, ଆଉ ତା ପ୍ରତି ଭୌତିକ ଜିନିଷ ବସ୍ତୁବାଦୀ ମେଟେରିଆଲିଷ୍ଟିକ ଲୋକ, ସେଇମାନଙ୍କ ଯୋଗୁଁ ହିଁ ଆଜି ଏଇ ଭଣ୍ଡମାନେ ହିଁ ଆସିଛନ୍ତି ସମାଜକୁ। ସାର୍, ସାରଥି ବାବା ସେ ଭଣ୍ଡ ହୁଅନ୍ତୁ, ତାନ୍ତ୍ରିକ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଲୋକମାନଙ୍କ ମନରେ ସେ କିଛିଟା ଧାର୍ମିକ ଭାବନା ଆସୁଥିଲା, ଲୋକ କିଛିଟା ମାନେ କିଛିଟା ନିଜକୁ ପରିବର୍ତ୍ତନ କରିପାରୁଥିଲେ। ଆପଣ ବିଶ୍ୱାସ କରନ୍ତି? ନା, ମୁଁ ଜମା ବିଶ୍ୱାସ କରେନି, କିନ୍ତୁ ସିଏ ଭଣ୍ଡ ହୁଅନ୍ତୁ ଯାହା ବି ହୁଅନ୍ତୁ, କୋଉ ପ୍ରକାର ଆପଣ ଧାର୍ମିକ ଚିନ୍ତାଧାରା ଲୋକଙ୍କ ଭିତରେ ଦେଖୁଥିଲେ? ମାନେ ଯେତେବେଳେ ଏଇ ପ୍ରଶ୍ନଟି ପଚରାଯାଏ ଯେ ଯେଉଁ ବ୍ୟକ୍ତିତ୍ୱ ଜଣକ ସିଂହାସନ ଉପରେ ବସି ଲୋକମାନଙ୍କୁ ଲୋଭ ଛାଡ଼ିବାକୁ କହୁଥିଲେ, ସିଏ ହେଉଛନ୍ତି କୋଟି କୋଟି ଟଙ୍କାର ମାଲିକ, ଯାହାଙ୍କ ପୁଅ ନାଁରେ ଭୁବନେଶ୍ୱରରେ 2 ବିଲ୍ଡିଂ ଅଛି, ଏଯାଏଁ 11 ଜମି ଠାବ ହୋଇଛି, ଯିଏ ଲୋକ କହୁଥିଲେ ଯେ ତମେମାନେ ଧନ ସମ୍ପତ୍ତି ଛାଡ଼, ମୋହମାୟାରୁ ଉର୍ଦ୍ଧ୍ୱକୁ ଯାଅ, ସେଇ ଲୋକ ମୋହମାୟାରେ ରହୁଥିଲେ, ସେଇ ଲୋକ ଧନ ସମ୍ପତ୍ତି ଅର୍ଜନ କରୁଥିଲେ, ତ କିଭଳି ବିଶ୍ୱାସ କରାଯିବ ଯେ ଯୋଉ ଲୋକ ଆପଣଙ୍କୁ ଗୋଟିଏ କଥା କହୁଛି ସେ ଠିକ୍ ବିପରୀତ ଜିନିଷଟି ନିଜ ଲାଇଫରେ କରୁଛି? ସାର୍, ସିଏ ଯାହା କରନ୍ତୁ, କିନ୍ତୁ ଲୋକ କିଛିଟା ନିଜକୁ ତ ପରିବର୍ତ୍ତନ କରିପାରୁଥିଲେ। ଆମେ ଦେଖନ୍ତୁ ସାର୍, ଆମେ ଗୋଟେ ଏକ୍ସାମ୍ ଦେବାକୁ ଯାଉ କି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉ କି ଏକ୍ସାମ୍ଟା ଭଲ, ଭଗବାନ କ'ଣ ଆଶୀର୍ବାଦ? ଠିକ ଅଛି, ଆପଣ ଯେତେବେଳେ ପାଠ ପଢୁଥିଲେ ସେତେବେଳେ ଆପଣ ପାଠ ପଢିକି ପରୀକ୍ଷା ଦେବାକୁ ଯାଉଥିଲେ ନା ଆପଣ ବିଶ୍ୱାସ କରୁଥିଲେ ଯେ ଭଗବାନ ମୋତେ ପାସ୍ କରେଇବେ? ପଢିକି ବି ପରୀକ୍ଷା ଦେବାକୁ ଯାଉ, ଆମ ଯେହେତୁ ହିନ୍ଦୁ ଲୋକ ଭଗବାନଙ୍କ ଉପରେ ଟିକେ ବିଶ୍ୱାସ ଥାଏ, ସେଇ ବିଶ୍ୱାସଟା ନା କି ଭଗବାନ ଆମକୁ ଦେଇ ଦିଅନ୍ତି ପରୀକ୍ଷାରେ। ଗୋଟିଏ ଲାଇନ୍ ମ୍ୟାଡମ୍, ବର୍ତ୍ତମାନ ସମୟରେ ଗୋଟିଏ ସେକେଣ୍ଡ ମ୍ୟାଡମ୍, ସିମ୍ପଲ ଗୋଟିଏ ଲାଇନ୍ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ପ୍ରକୃତରେ ଲୋକମାନଙ୍କର ବିଶ୍ୱାସ ଯେତେ ପ୍ରକାର ରହିଛି, ବିଶ୍ୱାସ ଯେତେବେଳେ ଅନ୍ଧବିଶ୍ୱାସର ରୂପ ନେଇଯାଏ ସେତେବେଳେ ସାରଥି ବାବାଙ୍କ ଭଳି ଅନେକ ଲୋକ ଜନ୍ମଗ୍ରହଣ କରନ୍ତି ଯେଉଁମାନେ ହଜାର ହଜାର ଲୋକଙ୍କ ଧାର୍ମିକ ଚିନ୍ତାଧାରା ସହିତ ଖେଳ ଖେଳିଥାନ୍ତି। ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଆଗକୁ ମଧ୍ୟ ଏ ସମ୍ପର୍କିତ କାର୍ଯ୍ୟକ୍ରମ ଆମର ଲଗାତାର ଭାବରେ ଜାରି ରହିବ। ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ଠିକ୍ ଶେଷ ପର୍ଯ୍ୟାୟରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖାଇବାକୁ ଚାହିଁବୁ। ବାବା ତାଙ୍କର ହାତରୁ ମହୁ ବାହାର କରୁଥିଲେ, ଗୋଡ଼ରୁ ମହୁ ବାହାର କରୁଥିଲେ। ବିଷ୍ଣୁ ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ମହୁ ବାହାର କରିପାରିବେ?
ହାତରୁ ବାହାର କରିପାରିବେ। ହଁ ଠିକ୍ ଅଛି ଦର୍ଶକ ବନ୍ଧୁ, ମହୁ କେମିତି ବାହାରେ ଆମେ ଠିକ୍ ଆଉ କିଛି ସମୟ ପରେ ଜାଣିବା। ଯେ ଯେଉଁ ମହୁକୁ ପାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ ଏବଂ ଆମେ ଏମିତି ବି ଭିଡ଼ିଓ ଦେଖିଛୁ ଯେ ମାରପିଟ୍ ମଧ୍ୟ ଭକ୍ତମାନଙ୍କ ଭିତରେ ହୋଇଥାଏ ତାଙ୍କର ସାରଥିଙ୍କ ହାତରୁ ମହୁ ନେବା ପାଇଁ କିମ୍ବା ପାଦରୁ ମହୁ ନେବା ପାଇଁ। ପ୍ରକୃତରେ ସେଇଟା କେତେ ଦୂର ମହୁ ଆଉ କିଛି ସମୟ ପରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆମେ ଗୋଟିଏ ଜିନିଷ ବାରମ୍ବାର ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, କାହାର ଧାର୍ମିକ ମନୋଭାବ କିମ୍ବା କାହାର ଧାର୍ମିକ ଚିନ୍ତାଧାରାକୁ ଆଘାତ ଦେବା ବିଲକୁଲ ଆମର ଲକ୍ଷ୍ୟ ନୁହଁ। ମୁଁ ଆଲୋଚନାକୁ ଆଗକୁ ବଢ଼ାଇବି, ଗୋଟିଏ ଆପଣ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲେ ଯେ ଆମ ହିନ୍ଦୁ ସଂସ୍କୃତିରେ କେବେ ବି କେହି ବି ବିଶ୍ୱାସ କରିଛନ୍ତି କି ଯିଏ ବି ଜନ୍ମ ହୋଇଛନ୍ତି, ରାମ ହଉ କି ଶ୍ରୀକୃଷ୍ଣ ହୁଅନ୍ତୁ, ଯିଏ ବି ଜନ୍ମ କରିଛନ୍ତି, କେହି ବି କହିଛନ୍ତି କି ମୁଁ ଭଗବାନ ବୋଲି, କେହି ବି କହିନାହାନ୍ତି ଭଗବାନ। ଯିଏ ନିଜକୁ ଭଗବାନ କୁହେ ସିଏ ହିଁ ତାକୁ ପ୍ରଥମେ ଭଣ୍ଡ ବୋଲି ଧରି ନେବାକୁ ପଡ଼ିବ। କିନ୍ତୁ ଲୋକମାନେ କେମିତି ବୁଝି ପାରିଲେନି ଯେ ଗୋଟେ ଭଣ୍ଡ ଲୋକକୁ ଭଗବାନ କହିଲେ, ସେ କହିଲେ ଭଗବାନ ମୁଁ ଶେଷ ଅବତାର, କେମିତି ସେଟା ଲୋକଙ୍କର ପ୍ରଥମରୁ ବୁଝିବାର ଆବଶ୍ୟକ, ପ୍ରଥମ ବୁଝିବା ଦରକାର। ଗୋଟେ ଜିନିଷ ଆମେ କହିପାରିବା କି ଯେ ଯେତେବେଳେ ଲୋକଙ୍କୁ ଧର୍ମ ଏବଂ ବିଶ୍ୱାସ ନାରୀ ଯାହା କିଛି କୁହାଯିବ ଲୋକମାନେ ତାକୁ ଗ୍ରହଣ କରିଦିଅନ୍ତି। ତା ମାନେ ମୁଁ ବର୍ତ୍ତମାନ ଗୋଟେ ପଥରାଣୀ ଥୋଇଦେବି, ସିନ୍ଦୁର ଲଗେଇଦେବି, ଫୁଲ ପକେଇଦେବି, ସେଇଆ ହିଁ ଦେଖିବାକୁ ସେଇଆ ହିଁ ଦେଖିବାକୁ ମିଳେ। ଯେଉଁମାନେ ବିଶ୍ୱାସ କରନ୍ତି କ'ଣ କୁହାଯିବ ଏଟା କେବଳ ଅନ୍ଧବିଶ୍ୱାସ। ଆମେ ଶିକ୍ଷିତ କେଉଁପଟେ ହେଲେ ସେଇଟା ହିଁ ଆଜିର ଦିନରେ ପ୍ରଶ୍ନ। ଯେତେବେଳେ ଏଇ ଟ୍ରିକ୍ସକୁ ନେଇ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ ସେତେବେଳେ ଆମେ ଶିକ୍ଷିତ କି ନୁହେଁ, ଗୋଟେ ଭଣ୍ଡ ଲୋକ ବଡ଼ ବଡ଼ ଶିକ୍ଷିତ ବ୍ୟକ୍ତି ବିଶେଷମାନେ ତାଙ୍କ ପାଖକୁ ଯାଆନ୍ତି। ଗୋଟେ ଭଣ୍ଡ ଲୋକ ଏତେ ଜିନିଷ କରିପାରିଲା କାହା ପୃଷ୍ଠପଥାଏ, ମେନ୍ ହେଲା ଆପଣ ପ୍ରଶାସନ, ଠିକ୍ ଅଛି। ମୋର ଆପଣଙ୍କୁ ପ୍ରଶ୍ନ ଥିଲା ଯେତେବେଳେ ବିଶ୍ୱାସ ଅନ୍ଧବିଶ୍ୱାସର ରୂପ ନିଏ ଏବଂ ଲୋକମାନେ ଯାଇଥାନ୍ତି ସେମାନଙ୍କୁ କ'ଣ କୁହାଯିବ, ମାନସିକ ରୋଗୀ ସେମାନେ ଯେମିତି ଆମକୁ ଥଣ୍ଡା ଜ୍ୱର ଯୋଉ ରୋଗ ହଉଛି ସେଟା ବି ଗୋଟେ ପ୍ରକାର ରୋଗ। ଯୋଉମାନଙ୍କୁ ସେଇ ରୋଗ ହୋଇଥାଏ ସେମାନେ ବି ଏଇଭଳିଆ ଭଣ୍ଡ ବାବାଙ୍କ ଉପରେ ବିଶ୍ୱାସ କରନ୍ତି। ଯୋଉମାନଙ୍କର ନିଜ ଉପରେ ନିଜର ଭରସା ନଥାଏ, ଯଦି ନିଜେ ଆମେ ସକ୍ଷମ ତାହେଲେ ଆମେ ସବୁ କାମ କରିପାରିବା। ଆମେ କୌଣସି ବାବା ପାଖକୁ ଯିବା କି କାହାର ଆଶ୍ରୟ ନେବା ନିହାତି ଦରକାର। ଆପଣ କହିବା କଥା ସତ ଭାଇ, ଆମ ଘର ପାଖରେ ସେଇ ସାରଥି ବାବାଙ୍କୁ ଗୋଟେ ମାନେ କେତେ ଲକ୍ଷ ଟଙ୍କା ହବ, ସେ ଯେଉଁ ଆପଣଙ୍କର ସର୍ପ ତିଆରି ଢାଙ୍କୁଣୀ ଯେଉଁଟା ବସନ୍ତି, ସେ ଆମ ଘର ପାଖରେ ତାକୁ ଦେଇଛି। ସେ କି ବିଶ୍ୱାସରେ କ'ଣ ମନ୍ତ୍ରଯନ୍ତ୍ର ପାଇଲା, ତା ଦୋକାନ ଦେଖିବ କୋଟିପତି, ସେ ଗୋଟେ ବିରାଟ ଦୋକାନ କରିଛି ଫର୍ଣ୍ଣିଚର ଦୋକାନ। ଆଚ୍ଛା, ସେ ସେଇ ନିଜେ ଦେଇଛି ସେ ସାରଥି ବାବା। ଆପଣଙ୍କୁ ଲାଗୁଛି ଯେ ସାରଥି ବାବାଙ୍କୁ ସେଇଟା ଦାନ କରିବା ପରେ ହିଁ ସେ ଗୋଟେ କୋଟିପତି ବ୍ୟବସାୟୀ ହେଇପାରେ? ଆମେ ଲକ୍ଷ୍ୟ କରୁଛୁ ଆଜ୍ଞା, ଦେଖୁଛୁ ମାନେ ମାରିଥିଲା ଗୋଟେ ବିରାଟ ବଡ଼ ମାରିଥିଲା ଗୋଟେ ସାରଥି ବାବାଙ୍କର ଫଟୋ ଲଗେଇ ଦୋକାନ ଫଟୋ ସବୁଆଡ଼େ ଫଟୋ। ଯଦି ଏମିତି ହୋଇଥାନ୍ତା ବୋଧେ ଦୁନିଆରେ କିଏ ଗରିବ ରୁହନ୍ତେନି, କ'ଣ କରିବା? ଆମେ ବିଶ୍ୱାସ କରୁଛୁ, ଆମେ ଦେଖୁଛୁ, ଆମେ ଆମେ ଯଦି ସେ ଗୋଟେ ଦାମୀ ମାନେ ଅନନ୍ତ ଶୟନ ଷ୍ଟାଇଲରେ ଗୋଟେ ବେଡ୍ ଦେଇ ସେ କୋଟିପତି, ହଁ ମୁଁ ସିଂହାସନ, ଠିକ୍ ଅଛି ସିଂହାସନ, ମୁଁ ଯଦି ତାଙ୍କୁ ଗୋଟେ କୋଟିପତି ହେଇଗଲେ ମୁଁ ତାଙ୍କୁ ଗୋଟେ ଠିକ୍ ଅଛି 10 ଟଙ୍କାର ଜିନିଷ ଦେଲେ କମ୍ ସେ କମ୍ ତ ମୁଁ ଟଙ୍କାଟେ ପାଇଯାଇପାରନ୍ତି। କିନ୍ତୁ ସରଳ ବିଶ୍ୱାସ ଆମେ ଏକ୍ଜାକ୍ଟ ସରଳ ବିଶ୍ୱାସ ହିଁ ଆପଣ ମାନେ ଯାହାର ଲାଭ ସେ ଆପଣ ବିଶ୍ୱାସ କରନ୍ତି ସାରଥି ବାବାଙ୍କୁ ବିଶ୍ୱାସ କରିବୁ କ'ଣ? ଆପଣ ବିଶ୍ୱାସ କରୁଥିଲେ ତଥାପି ଆମେ ଏଇଆକୁ ବିଶ୍ୱାସ କରୁ ଆଜ୍ଞା, ଯେତେବେଳେ ବାପା ମାଆଙ୍କ କଥା କହେ ବାପା ମାଙ୍କୁ ସିଏ ଯୋଉ କଥାଟା କହନ୍ତି ଆଜ୍ଞା, ସେ କଥାଟାକୁ ଆମେ ଭଲ ଲାଗେ। ସେତେବେଳେ ଆପଣଙ୍କୁ ଗୋଟେ ଜିନିଷ କୁହାଯିବ କି ଆପଣଙ୍କର ନିଜ ଉପରେ କନଫିଡେନ୍ସ ନଥିଲା, ସେଇ କନଫିଡେନ୍ସ ଆପଣ ଗୋଟେ ଭଣ୍ଡ ଲୋକର କଥା ଶୁଣି ସେଇ କନଫିଡେନ୍ସ ଆପଣଙ୍କୁ ଆସିଲା? ମୁଁ ଭାବେ ଆଜ୍ଞା, ଆରେ ଇଏ କ'ଣ କହୁଛି, ଆମେ କ'ଣ ଜାଣିନି କଥା ଗୁଡା, ଆମେ ତ ନିଜେ ଜାଣିଛୁ। ଠିକ୍, ଆମେ ମୋ ପିଲାକୁ ମୁଁ ସକାଳେ କହେ ମୋ ପିଲା ମୋ ବାପା ମାଙ୍କୁ ମୁଣ୍ଡିଆ ମାର, ଏଇଟା ଆମେ ଜାଣିନେ, ଆମେ ତ ଶିକ୍ଷା ଦେଉଛୁ, ସେ ତ ସେଇ କଥା କହୁଛି, ଅଧିକାଟା କ'ଣ କହୁଛି? ଠିକ୍ ଅଛି, କିନ୍ତୁ କୋଉ ବିଶ୍ୱାସରେ, ଓକେ କୋଉ ବିଶ୍ୱାସରେ ଲୋକ ତା ପାଖକୁ ଯାଆନ୍ତି? ଠିକ୍ ଅଛି, ଆପଣଙ୍କ ସିଧାସଳଖ ପ୍ରତିକ୍ରିୟା ରଖୁଛି ଯେ ସାରଥି ବାବାଙ୍କ ଯୋଉ ଘଟଣା ଦେଖିବାକୁ ମିଳିଥିଲା ତାହା କେବଳ ଏକ ମ୍ୟାଜିକ୍ ଥିଲା କି କୌଣସି ଭଗବାନଙ୍କ ବଦଳରେ? ନିଶ୍ଚିତ ରୂପେ ସେଟା ଗୋଟେ ମ୍ୟାଜିକ୍ ହିଁ ସେ ଦେଖାଉଥିଲେ କିମ୍ବା ସେ ସାଧକ ମଧ୍ୟ କୁହାଯାଇପାରେ। କିନ୍ତୁ ଆମେ ଯେଉଁ ଆଗରୁ ଚାଲିଥିଲା ତର୍କ ଯେ ଲୋକମାନେ କେମିତି ବିଶ୍ୱାସ କରିଯାଉଛନ୍ତି, ତ ଆମର ସାଧାରଣତଃ ଆମେ ହିନ୍ଦୁ ହଉ ବା ମଣିଷ, ଯେହେତୁ ଯେକୌଣସି ଧର୍ମର ହଉ ନା କାହିଁକି ଆମେ ଯେହେତୁ ମଣିଷ, ତ ଆମମାନଙ୍କ ଭିତରେ ଏମିତି ଗୋଟେ ପ୍ରବୃତ୍ତି ଅଛି ଯେ ଯଦି ଆମେ କିଛି ଗୋଟେ ଜିନିଷ ଆମେ ପାଉଛେ ଜଣଙ୍କ ଠାରୁ, ସେ ସତରେ ହଉ କିମ୍ବା ଆମର ଲକ୍ ଥିଲା ତ ସେଥିପାଇଁ ପାଉଛେ, ତେବେ ଆମେ ବିଶ୍ୱାସ କରୁନଛେ ଯେ ସେଇଟା ସେଇ ଜିନିଷଟା ଆମେ ତାଙ୍କ ପାଖକୁ ଯିବାରୁ ହିଁ ହେଇଛି। ତ ଏଇ ଯୋଗୁଁ ହିଁ ଆମ ମାନେ ଏଇ ଯେଉଁ ଧର୍ମଭାବ ବା ବିଶ୍ୱାସଟା ଜାଗ୍ରତ ହେଉଛି, ଏଭଳି ଭଣ୍ଡ ବାବା ମାନେ ସୃଷ୍ଟି ହେଉଛି। ଠିକ୍ ଅଛି, ଗୋଟେ କେବଳ ସରଳ ବିଶ୍ୱାସର କଥା ବିଷ୍ଣୁବାବୁ, ଆମେ ଆପଣଙ୍କଠୁ ଆଉ ଏକ ଟିକ୍ସ ଦେଖିବାକୁ ଚାହିଁବୁ। ପ୍ରକୃତରେ ଏଭଳି ଗୋଟିଏ କଥା ଦେଖିବାକୁ ମିଳେ କି ଶୂନ୍ୟରୁ ଡେଉଁରିଆ ଆସିଯାଏ, ହଁ, କିମ୍ବା କୌଣସି ଏକ ବସ୍ତୁକୁ ଡେଉଁରିଆରେ ପରିଣତ କରିଦିଆଯାଏ, ଲୋକମାନଙ୍କ ଭିତରେ ବାଣ୍ଟି ଦିଆଯାଏ, ଆପଣ ସେଭଳି କିଛି କରି ଦେଖାଇ ପାରିବେ କି? ହଁ, ମୁଁ ଦେଖିଛି କେତେଜଣ ବାବା ଦେଖନ୍ତି, ଆପଣଙ୍କ ପାଖରେ 10 ଟଙ୍କା କି 100 ଟଙ୍କା କି 500 ଟଙ୍କା ଯେତେ ଅଛି ଆଣନ୍ତୁ, ଗୋଟେ ନୋଟ୍ ନେଇକି ଆସନ୍ତୁ। ସାର୍ ଆପଣ ଆସନ୍ତୁ, ଆପଣ ଗୋଟେ ନୋଟ୍ ବାହାର କରନ୍ତୁ ଆପଣଙ୍କର, ଏଇପଟକୁ ଆସିଛନ୍ତି। ସାର୍ ଆପଣଙ୍କର 100 ଟଙ୍କାର ନୋଟ୍, ତ ବାବାମାନେ ଏହା କରନ୍ତି
ଯେତେବେଳେ ଆପଣ ଦେଖୁଥିବେ ବାବା ମାନେ କିମ୍ବା କୌଣସି ଇଏରେ ଲୋକମାନେ ଆକୁ ଧରିବେ, ଆପଣଙ୍କ ନୋଟ୍ ଅଛି ଏଠି ଅଛି, ଆକୁ ନେବେ ଏମିତି କିସ୍ କରିବେ, ବେଟା ଲେଲେ ଆପଣ ହାତରେ ଧରନ୍ତୁ, ବନ୍ଦ କରିଦିଅନ୍ତୁ, କିଛି ସମୟ ପରେ ଆପଣ ଖୋଲନ୍ତୁ ତାକୁ, ଆପଣ କ୍ୟାମେରାକୁ ଦେଖାଇବେ କ'ଣ ହେଇଛି। କେମିତି ହେଲା ଇମ୍ପୋର୍ଟାଣ୍ଟ ନୁହଁ, କାରଣ ଏଇ ଜିନିଷ କେମିତି ହେଲା ଆପଣ ମାନେ ପ୍ରଶ୍ନ କରନ୍ତି ନାହିଁ ସେଠି, ଆପଣ ଗୋଟେ ସେକେଣ୍ଡ ରୁହନ୍ତୁ, କେମିତି ହେଲା ଏକ୍ଜାକ୍ଟଲି ସାରଥୀ ବାବୁ କେବେ ଆପଣ ଠିଆ ହେଇ ସେଠି ପଚାରିଛନ୍ତି କି? ଆପଣ ପଚାରି ନାହାନ୍ତି ସେଠି, ଠିକ ଅଛି, ନେଇ ଯାଆନ୍ତୁ, ବନ୍ଦ କରନ୍ତୁ, ରଖିଦିଅ, ତାହେଲେ ଆପଣ ସେଇ ଜିନିଷ ପଚାରି ପାରିବେନି ଏଠାରେ। ଏଭଳି ଗୋଟିଏ ଜିନିଷ କେମିତି ପରିଣତ ହୋଇଯାଏ ଡେଉରିଆରେ, କିଭଳି ଲୋକମାନଙ୍କ ଭିତରେ ବିଶ୍ୱାସ ଆସିଯାଇଥାଏ? ଦେଖନ୍ତୁ, ଏସବୁ ହେଉଛି ମ୍ୟାଜିକ୍। ମ୍ୟାଜିସିଆନ୍ ମାନେ ବହୁତ ଟ୍ରିକ୍ ୟୁଜ୍ କରନ୍ତି, ସ୍ଲାଇଡ୍ ଅଫ୍ ହ୍ୟାଣ୍ଡସ୍। ମୁଁ କିଛି ସ୍ଲାଇଡ୍ ଅଫ୍ ହ୍ୟାଣ୍ଡ ୟୁଜ୍ କଲି, ଯେଉଁଟାକି ହୁଏତ ମୁଁ ବ୍ଲେଜର୍ ପିନ୍ଧିକି ଆଜ୍ ଏ ମ୍ୟାଜିସିଆନ୍ ମ୍ୟାଜିକ୍ ଦେଖାଉଛି। ମୋତେ ବହୁତ ଶିକ୍ଷିତ ଲୋକ ମୋତେ ଆସିକି ଏଇ କ୍ୱେଶ୍ଚିନ୍ ପଚାରନ୍ତି କି ଆପଣ ତ 10 ଟଙ୍କାକୁ 100 ଟଙ୍କା କରୁଛନ୍ତି, ସେ 100 ଟଙ୍କା ଆମକୁ ଦେଇଦିଅନ୍ତୁ, ଆମେ ଖର୍ଚ୍ଚ କରିବୁ, ଆପଣ ତ ଏମିତି କୋଟିପତି ହୋଇଯାଆନ୍ତେ। ଆପଣଙ୍କ ମନରେ ବି ସେହି ପ୍ରଶ୍ନ ହିଁ ଆସୁଥିବ କି ଆପଣ ତ କୋଟିପତି ହୋଇଯାଆନ୍ତେ, ଆପଣ ତ ଏମିତି କରୁଛନ୍ତି, ତ ଆପଣ କାହିଁକି କରୁନା? ଗୋଟେ ସେକେଣ୍ଡ ପ୍ଲିଜ୍। ତ ମୁଁ ସେମାନଙ୍କୁ ବୁଝାଏ, ଆମେ ହେଉଛୁ ମ୍ୟାଜିସିଆନ୍, ଆମେ ଲୋକମାନଙ୍କର ମନୋରଞ୍ଜନ କରୁ, ଲୋକମାନଙ୍କୁ କିଛି ଖୁସି ଦେଉ, କିନ୍ତୁ ତା ଅର୍ଥ ଏହାର ବହୁତ ଅପବ୍ୟବହାର ହେଉଛି। ସେମାନେ ତାନ୍ତ୍ରିକ ହୁଅନ୍ତୁ କିମ୍ବା ବାବା ହୁଅନ୍ତୁ, ଏହି ଶ୍ରେଣୀର ଲୋକମାନେ ଏହାକୁ ଆପଣଙ୍କୁ ଭୂଆଁ ବୁତଉଛନ୍ତି, ଆପଣଙ୍କଠୁ ପଇସା ଲୁଟୁଛନ୍ତି, ବଟ୍ ଆପଣମାନେ ସେମିତି ଯେମିତି ଥିଲେ ସେମିତି ଅଛନ୍ତି। ଏବେ ମିଡ଼ିଆ ହାଇଲାଇଟ୍ ହେଉଛି କିମ୍ବା ସବୁ ଜାଗାରେ ଏଇସବୁ ଜିନିଷ ହେଉଛି, ତ ଆପଣମାନେ ଏବେ ସଜାଗ ଅଛନ୍ତି, ପୁଣି ଆଉ 10 ବର୍ଷ ପରେ ମୁଁ ହିଁ ବାବା ହେଇକି ଆସିବି, ଆପଣଙ୍କୁ ଲୁଟିବି। ଆକ୍ଚୁଆଲି କଥା ହେଉଛି ଯେ ଆକ୍ଚୁଆଲି ଆମର ସମାଜରେ ଇଲିଟରେଟ୍ ଆଣ୍ଡ ଅନଏଜୁକେଟେଡ଼୍ ପିପୁଲ୍ ସବୁ ମାନେ ମ୍ୟାକ୍ସିମମ୍ ଅଛନ୍ତି, ତ ତାଙ୍କୁ ଆମେ ଯଦି କିଛି ବି ଟ୍ରିକ୍ସ ଦେଖାଇବା ତାହେଲେ ସେମାନେ ଆଉ କିଛି ବୁଝିବାର ନାହିଁ ଯେ ହଁ ଯେମିତି ଗ୍ଲାସ୍ରେ ପାଣିଟା ରେଡ଼୍ ହେଲା, କାରଣ ସେଥିରେ ମେ ବି କିଛି ଫସ୍ଫରସ୍ ଲିକ୍ୟୁଇଡ୍ ମିଶିଥାଇପାରେ କିମ୍ବା ମ୍ୟାଗ୍ନେଟ୍ର କିଛି ମିଶିଥାଇପାରେ, କିନ୍ତୁ ସେମାନେ ସେଇଟା ଜାଣିନାହାନ୍ତି କି ସେମାନେ ସେଇଟା ପଢ଼ିବି ନାହାନ୍ତି। ଏଇଟା ସେଠି ଲୋକମାନେ ଈଶ୍ୱରଙ୍କର ଅବଦାନ ହିସାବରେ ସେଇଟା ସେମାନେ ଇଲିଟରେଟ୍ ଆଣ୍ଡ ଅନଏଜୁକେଟେଡ଼୍ ପିପୁଲ୍ ମାନେ କ'ଣ କରନ୍ତି ନା ସେଇଟା ଭାବିଦିଅନ୍ତି ଯେ ହଁ ଏଇଟା ଆକ୍ଚୁଆଲି ଭଗବାନଙ୍କର ରୂପ, ହଁ ଭଗବାନ ଆମକୁ ଏଇଟା କରିକି ଦେଲେ। ଆଉ ମ୍ୟାକ୍ସିମମ୍ ଦେଖିବେ ସାରଥୀ ବାବାଙ୍କର ଯିଏ ବି ହୁଅନ୍ତୁ ମାନେ ତାଙ୍କର ଯେତେ ଜଣ ଅଛନ୍ତି ଅନୁଗାମୀ ସମସ୍ତେ ମ୍ୟାକ୍ସିମମ୍ ରିକ୍ସାବାଲା ହୁଅନ୍ତୁ କି ନହେଲେ ବହୁତ ଲୋୟର୍ ଲେବୁଲର ଲୋକ ମଧ୍ୟ ଅଛନ୍ତି, ବହୁତ ହାଇ ଫାଇ ଲେବୁଲର ଲୋକ କିନ୍ତୁ ବହୁତ କମ୍ ଥାନ୍ତି। ବହୁତ ଓକେ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଜିନିଷ, ଯେତେବେଳେ ଗୋଟେ ସେକେଣ୍ଡ ଆପଣମାନେ ଯେତେବେଳେ ଗୋଟେ 100 ଟଙ୍କା ନୋଟ୍ ଡେଉରିଆରେ ପରିଣତ ହୋଇଯାଏ, ଯେତେବେଳେ ଗୋଟେ ଫୁଲ ଡେଉରିଆରେ ପରିଣତ ହୋଇଯାଏ, ସେଭଳି ଗୋଟେ କ୍ଷେତ୍ରରେ କ'ଣ ବିଶ୍ୱାସ କରିବେ ଲୋକ? ଆପଣମାନେ ଯେତେ ପାଠ ପଢ଼ିଥାନ୍ତୁ, ଯେତେ ହାଇଲି କ୍ୱାଲିଫାଏଡ୍ ଆପଣ ଜବ୍ କରୁଥାନ୍ତୁ କିମ୍ବା ଆପଣ ଶିକ୍ଷିତ ହୋଇଥାନ୍ତୁ, ସେତେବେଳେ ଆପଣ କ'ଣ ବିଶ୍ୱାସ କରିବେ? କାରଣ ୟାକୁ ଆପଣ ସାଇନ୍ସ ସହିତ ଯୋଡ଼ିବେ ନା ୟାକୁ ମ୍ୟାଜିକ୍ ସହିତ ଯୋଡ଼ିବାକୁ ଚାହିଁ? ନା ଆକ୍ଚୁଆଲି ଏଇଟା ସାଇନ୍ସ ସହିତ ଯୋଡ଼ା ଯାଇପାରିବ, ମ୍ୟାଜିକ୍ ଯେହେତୁ ଗୋଟେ ଅଂଶ ଅଛି ଆମର ଭାରତୀୟ ପରମ୍ପରାରୁ ହିଁ ଷ୍ଟାର୍ଟ ହେଇଛି ମ୍ୟାଜିକ୍ ଆକ୍ଚୁଆଲି, ତ ମ୍ୟାଜିକ୍ ବି ସେଇଟା କୁହାଯାଇପାରିବ, କିନ୍ତୁ ଆମେ ସମ୍ମାନ ଦେବା ଯେଉଁମାନଙ୍କୁ ନା ଆକ୍ଚୁଆଲି ଯେଉଁମାନେ ଆମକୁ ମ୍ୟାଜିକ୍ ବୋଲି ଦେଖାଉଛନ୍ତି ଏବଂ ସେମାନେ ଆମକୁ ଲୁଟୁନାହାନ୍ତି। କିନ୍ତୁ ଏଭଳି ଗୋଟିଏ ଜିନିଷ ମାଧ୍ୟମରେ ଲୋକ କମସେ କମ ସଚେତନ ହେବେ ବୋଲି ଆମେ ଆଶା କରିପାରିବା କି ଯେଉଁ ଶୂନ୍ୟ ବା ଯେଉଁ ବିଭୂତି ଶୂନ୍ୟରୁ ଆସିଯାଉଛି ତାକୁ ନେଇକି କମସେ କମ ଘରେ ରଖି ମୁଣ୍ଡରେ ମାରିବାକୁ ଲୋକମାନେ ତା ପୂର୍ବରୁ ଚିନ୍ତା କରିବେ, ନିହାତି ଭାବରେ ଠିକ୍ ଅଛି। ଓକେ, ଆଉ କିଏ ପ୍ରତିକ୍ରିୟା ରଖିବାକୁ ଚାହେଁ? ଗୋଟେ ସେକେଣ୍ଡ ମୋ ମତରେ ସାରଥୀ ବାବା କୌଣସି ଭଗବାନ ନଥିଲେ, କିନ୍ତୁ ସିଏ ଭଲ ପ୍ରବଚକ ଥିଲେ, ସିଏ ଯୋଉ ମାନେ ସିଏ ପ୍ରବଚନ ଦେଉଥିଲେ ତା ଦ୍ୱାରା ଲୋକମାନେ ବହୁତ ତାଙ୍କ ମ୍ୟାଡମ୍। ଆପଣ ବୋଧେ ଯଦି ଗୋଟିଏ ବର୍ଷ କନଷ୍ଟାଣ୍ଟଲି ଆପଣ ଗୀତା ପଢ଼ିବେ କି ମହାଭାରତ ପଢ଼ିବେ ଆପଣ ତାଙ୍କଠୁ ମଧ୍ୟ ଭଲ ପ୍ରବଚନ ଦେଇପାରିବେ। ହଁ, କିନ୍ତୁ ସିଏ ଯୋଉ ମାନେ ପ୍ରବଚନରେ ମାନେ ଅନ୍ୟମାନଙ୍କୁ ବହୁତ ତାଙ୍କ ପ୍ରତି ଆଟ୍ରାକ୍ଟ କରୁଥିଲେ, ତ ଅନ୍ୟମାନେ ତାଙ୍କୁ ମାନେ ତାଙ୍କ ମନରେ ବିଶ୍ୱାସ ହେଇଗଲା ଯେ ସିଏ ହଁ, ଆଉ ସିଏ ଯୋଉ ଟାଇପ୍ର ମାନେ ଭାବୁଛନ୍ତି ଯେ ସିଏ କେବଳ ମିଛ କହି ଲୋକଙ୍କୁ ମୋଟିଭେଟ କରୁଥିଲେ, ନା ସିଏ ମିଛ ମାନେ ଯୋଉ ଟାଇପ୍ର ସିଏ ମିଛ କହୁନଥିଲେ, ସେ ମିଛ ଯାହା କହୁଥିଲେ କିନ୍ତୁ ସତ କହୁଥିଲେ, କିନ୍ତୁ ଯୋଉ କାମ କରୁଥିଲେ କି ହାତରୁ ମହୁ ଝରଉଥିଲେ ସେଗୁଡ଼ା ତାଙ୍କ ଅନ୍ୟ କିଏ କ୍ଲୋଜ୍ ଥିବେ କି ମାନେ ମାନେ ହେଲ୍ପ ନେଇକି ସିଏ ଯୋଉ ମାନେ ମ୍ୟାଜିସିଆନ ଯେମିତି ସାର୍ ଦେଖେଇଲେ ତ ସେମିତି ସିଏ କରିକି ଦେଖେଇ ପାରନ୍ତି ଅନ୍ୟମାନଙ୍କୁ। ଆକ୍ଚୁଆଲି ଆମ ଓଡ଼ିଆ ଲୋକ ସରଳ, ଆଉ ମଣିଷ କେତେବେଳେ ମନ୍ଦିର ଯାଏ ଆପଣ ଦେଖିଥିବେ ଯେତେବେଳେ ଗୋଟେ ଲୋକ ରୋଗରେ ପଡ଼େ ସେ ମନ୍ଦିରକୁ ଯାଏ,
ଅସୁବିଧାରେ ଖାସ କରି ଅସୁବିଧାରେ ଯେତେବେଳେ ପଡ଼େ ମନ୍ଦିର ଯାଏ, ବହୁତ ଲୋକ ଏହା ଫଲୋ କରନ୍ତି। ଆମେ ସବୁଦିନ ମନ୍ଦିର ଆମେ ଯାଉନେ, କିନ୍ତୁ ଏକ୍ଜାମ ପୂର୍ବ ଦିନ ଆମେ ମନ୍ଦିର ଯାଉଛେ, କାଳେ ଠାକୁର ଦେଇଦେବେ ସକାଳୁ ଉଠି ଗାଧେଇକି ଆମେ ମୁଣ୍ଡିଆ ମାରିବାକୁ ପଡ଼େ ଦିଅ ଘରେ। ଠିକ ସେମିତି ଯେତେବେଳେ ଗୋଟେ ଲୋକ ଅସୁବିଧାରେ ପଡ଼େ ତାଙ୍କୁ ମାନେ କେତେ ବାବା ଦେଖାଯାଆନ୍ତି, ତ ସେମାନେ ଫଲୋଅର୍ ହୁଅନ୍ତି କିଛି ଲୋକଙ୍କର। ସିମ୍ପଲ ଗୋଟିଏ ଲାଇନରେ କୁହାଯାଇ ପାରିବ କି ଯେ ସରଳତାର ଗୋଟେ ସର୍ଟକଟ, ସଫଳତାର ସର୍ଟକଟ ଖୋଜନ୍ତି ବାବାଙ୍କ ମାଧ୍ୟମରେ। ନିଶ୍ଚିତ ଭାବରେ ମୁଁ ହିଁ ସର୍ଟକଟ ଖୋଜିବ, ମୋତେ ସଫଳତାର ଶୀର୍ଷରେ ଚଢିବାକୁ ଅଛି ବୋଲି ମୋତେ ବାବା ଦରକାର। କଥାରେ ଅଛି ଯେତେବେଳେ ଗୋଟେ ମାନେ ବୁଡି ଯାଉଥିଲା ବେଳେ ସଜନା କୁଟେ ଖେଟେ ବି ସାହା ହୁଏ, ସେଭଳି ଭାବରେ ବାବା ସାହା ହୁଅନ୍ତି, ବାବା ହିଁ ସାହା ହୁଅନ୍ତି। ଠିକ ଅଛି, ଓକେ। ଆମର ବି ଗୋଟେ ପ୍ରୋଭର ଅଛି, ଆଜ୍ଞା, କହିଲେ ସୁନ୍ଦର। ହଁ ଏକ୍ଜାକ୍ଟଲି, ଯିଏ ଭଲ କହିପାରେ ତାକୁ ସବୁକିଛି ଅନ୍ୟମାନଙ୍କୁ ସୁନ୍ଦର ଲାଗେ। ସାର୍ ଆପଣଙ୍କ ରିଆକ୍ସନ? ନା ବାବା ଭଗବାନ ଥିଲେ ନା ଭଲ ପ୍ରବଚକ ଥିଲେ, ମୁଁ ତାଙ୍କର ପ୍ରବଚନ ଅନେକ ଥର ଟିଭିରୁ ଦେଖି ଶୁଣିଛି। ଶୁଣିଛନ୍ତି, ଆପଣଙ୍କୁ କ'ଣ ଫିଲ୍ ହୁଏ? କୌଣସି ଶାସ୍ତ୍ର ଜ୍ଞାନ ନାହିଁ କି ଧର୍ମ ଜ୍ଞାନ ନାହିଁ, ଶ୍ଳୋକଟିଏ ବି ପଢ଼ିବାର ନାହିଁ, କେବଳ ଗୋଟିଏ ଶବ୍ଦ ମୁଁ ତାଙ୍କର ଶିଖିଯାଇଛି, ଖୁଲମ ଖୁଲା। ଆଚ୍ଛା, ବହୁତ ଥର ବ୍ୟବହାର ହୁଏ ଏଇ ଶବ୍ଦ, ଖୁଲମ ଖୁଲାଟା ବେଶୀ ବ୍ୟବହାର ହୁଏ। ଆଚ୍ଛା, ଆଉ ଭାଷଣରେ ଏତେ ନାହିଁ ଯେ ଲୋକଙ୍କୁ ଟାଣିକିରି ଧରିବା, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି କିଭଳି 22 ବର୍ଷ ଧରି ଜଣେ ମ୍ୟାଜିକ୍ ଦେଖେଇ ଚାଲିଲା, ଇଏ ଲକ୍ଷ ଲକ୍ଷ ଲୋକ ମ୍ୟାଜିକ୍ ବୋଲି ଜାଣିପାରିଲେନି। ଆ ପାଇଁ ଦାୟୀ ହେଉଛନ୍ତି ସାର୍ ଯୋଉ କହିଲେ ଯେ ଯୋଉମାନେ ଅଶିକ୍ଷିତ ଲୋକ, ନାଇଁ, ଏ ଶିକ୍ଷିତ ଲୋକମାନେ ହେଉଛନ୍ତି ବେଶୀ ଦାୟୀ। ଶିକ୍ଷିତ ଲୋକମାନଙ୍କର ସଂଖ୍ୟା ଏମାନେ ବେଶୀ ପ୍ରଚାର କରୁଛନ୍ତି। ଆପଣ ଦେଖିବେ ସେଠି ସାଇକେଲ ବେଶୀ ଲାଗେନି, ସେଠି କାର ବେଶୀ ଲାଗେ, ସେଠି ରାଜନେତା ମାନେ ବଳକନ୍ତି। ଏବଂ ଏମିତି 22 ବର୍ଷ ପରେ ବି ବାବାଙ୍କର ଗୋଟାଏ ଭୁଲ ହେଇଗଲା, ଜିନ୍ ପ୍ୟାଣ୍ଟ ସାର୍ଟ ଆଉ ଗଗଲେସ୍ ପିନ୍ଧିଲେ, ଆଉ ଗୋଟାଏ ଭୁଲ ହେଇଗଲା ହାଇଦ୍ରାବାଦ ଗଲେ। ବିଷ୍ଣୁବାବୁ ଗୋଟିଏ ପ୍ରଶ୍ନଟିଏ ପଚାରିବି, ବିଷ୍ଣୁବାବୁ ଆପଣ ଯଦି ଜାଣିଥିଲେ ସେ ଜଣେ ଯାଦୁକର, 27 ବର୍ଷ ଭିତରେ ଓଡ଼ିଶାରେ ଆପଣଙ୍କ ପରି ଅନେକ ଯାଦୁକର ଅଛନ୍ତି, 22 ବର୍ଷ ଭିତରେ କେହି ଥରେ ମିଡିଆରେ କହିଲେ ନାହିଁ ଯେ ଲୋକଟା ଇଏ? ଆମେ ଆପଣଙ୍କୁ ସାର୍, ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଏମିତି ଅନେକ କ୍ଷେତ୍ରରେ ମଧ୍ୟ ଯେତେବେଳେ କୁହାଯାଏ ଯେ ଇଏ କିଛି ଯାଦୁ ଦେଖାନ୍ତି କି ମ୍ୟାଜିକ୍ ଦେଖାନ୍ତି, ଅନେକ ବ୍ୟକ୍ତି ଥାନ୍ତି ଯେଉଁମାନେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ପ୍ରଥମ ଦିନରେ ଯେତେବେଳେ ଏହି ଘଟଣାର ସାମ୍ନାକୁ ଆସିଲା, ଘଟଣା ଯେତେବେଳେ ଚର୍ଚ୍ଚା ହେଲା, ଅନେକ ଲୋକ ମଧ୍ୟ ସାମ୍ନାକୁ ଆସିଲେ ଏବଂ ଆମେ ମଧ୍ୟ ଅନେକ ଫୋନ୍ ପାଇଥିଲୁ ଯେଉଁମାନେ କହୁଛନ୍ତି ଯେ ଆପଣ ବାବାଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି, ଆପଣଙ୍କ ହିଁ ଏହା ଏକ ଷଡ଼ଯନ୍ତ୍ର, ଯେ ଏହା ପ୍ରକୃତିରେ କ'ଣ ଦର୍ଶାଉଛି? ଯେତେବେଳେ ଲୋକ ସଚେତନ ହେଉଛନ୍ତି ସେତେବେଳେ ତାକୁ ଏକ ଭିନ୍ନ ଅର୍ଥରେ ନେଉଛନ୍ତି। ମିଡ଼ିଆ ହେଉଛି ସଚେତନ ଗୋଟାଏ ବାର୍ତ୍ତା, କିନ୍ତୁ ଲୋକ ସଚେତନ ହେଉନାହାନ୍ତି, ମିଡ଼ିଆ ହିଁ ସଚେତନ କରେ। ଆଜ୍ଞା, ମିଡ଼ିଆ ଏ କ୍ଷେତ୍ରରେ ଯାହା କରିଛି ବହୁତ ଭଲ କାମ ଟିଏ କରିଛି। ଠିକ ଅଛି, ଆମେ ଆମର କର୍ତ୍ତବ୍ୟ କରି ଆସୁଛୁ। ଓକେ, ଆଜ୍ଞା ମ୍ୟାଡମ, ଆଜ୍ଞା, ପ୍ଲିଜ ଗୋଟେ ସେକେଣ୍ଡ। ବାବା କହିଲେ ମାନେ ମୁଁ ଯେଉଁଠି ରହୁଛି ସେଇଠି ଘର ପାଖରେ ଗୋଟେ ଦୋକାନରେ ବାବାଙ୍କର ଫଟୋ ଦେହରେ ଫୁଲମାଳ ଦିଆହେଇ ଧୂପ ଦୀପ ସବୁ ଦିଆହେଇଥିଲା। ଆଚ୍ଛା, ଫଟୋରେ ଫୁଲମାଳ କେବେ ଦିଆଯାଏ? ଜଣେ ମରିଗଲା ପରେ। ମୁଁ ସେଇଠି ଦେଖିକି କହିଲି, ମୁଁ କହିଲି କ'ଣ ମରିଗଲାଣି ନା କ'ଣ ଫଟୋରେ କ'ଣ ଫୁଲମାଳ ଦେଇ ଧୂପ ଦୀପ ଦେଲେଣି? ଆଚ୍ଛା, ସେ ଲୋକଟାକୁ ମୁଁ ଦେଖିଲି ଯେତେବେଳେ ମୁଁ ସେଠି କହିବି ଏକଥା, ସେମାନେ କହିବେ ଏଇଟା ଗୋଟେ ନାସ୍ତିକ ଲୋକଟା, ଆର କେଉଁଠି ବାବା ଈଶ୍ୱର ଏସବୁରେ ଭକ୍ତି ନାହିଁ। ମୁଁ ତେଣୁ କୌଣସି ବାବା, କୌଣସି ସନ୍ନ୍ୟାସୀ ବାବାଜୀଙ୍କ କଥା ମୁଁ କହୁନି, କିନ୍ତୁ କୌଣସି ବାବାଙ୍କୁ ମୁଁ କେବେ ବି କେଉଁ ବାବା ପାଖକୁ ଯାଏନି କି ତାଙ୍କ କଥାକୁ ମୁଁ ଶୁଣେନି। ସିଏ ଯେଉଁ ପ୍ରବଚନ ଦେଉଥିଲା ତାକୁ ବି ଶୁଣିବାକୁ ଇଚ୍ଛା ହୁଏନି। ସେ ଲୋକଟାକୁ ଦେଖିଲେ ବି ଗୋଟେ ଧାର୍ମିକ ଲୋକ ଭଳିଆ ଦେଖାଯାଏନି, ଅଭଦ୍ର ଭଳିଆ ଦେଖାଯାଏ। କେମିତି ତାର ପ୍ରବଚନ ଲୋକ ଦେଖୁଥିଲେ ଆଉ ପ୍ରାର୍ଥନା ଚ୍ୟାନେଲ ବି କେମିତି ତାର ପ୍ରବଚନକୁ ପ୍ରଚାର କରୁଥିଲା ଆଣିକି, ମୁଁ ସେଇ କଥାକୁ ଶୁଣି ଦେଖି ଆଶ୍ଚର୍ଯ୍ୟ ନିହାତି ପକ୍ଷରେ। କିନ୍ତୁ ଅନେକ କ୍ଷେତ୍ରରେ ଏଇ କଥା ବି ସାମ୍ନାକୁ ଆସେ ଯେ ଯେତେବେଳେ ଗୋଟେ ଅନ୍ଧବିଶ୍ୱାସ ଚରମ ସୀମାରେ ପହଞ୍ଚିଯାଏ ସେତେବେଳେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳେ। ବିଷ୍ଣୁବାବୁ, ଆଉ ଏକ ଟ୍ରିକ୍ସ ଆମେ ଆପଣଙ୍କଠୁ ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ଧର୍ମ ଭାବନାକୁ ନେଇ କିଛି ଟ୍ରିକ୍ସ ଦେଖେଇବେ ନା ପ୍ରକୃତରେ ଆଉ କିଛି ଟ୍ରିକ୍ସ ଦେଖାଇବାକୁ ଚାହିଁବେ ଆପଣ? ବାବା, ତମ ନାଁ କ'ଣ? ଅଭିଳାଷ। ଅଭିଳାଷ ମହାନ୍ତି, କେଉଁଠୁ ଆସିଛ? ଉତ୍କଳ ୟୁନିଭର୍ସିଟି। ପ୍ରୋବ୍ଲେମ କ'ଣ ହେଇଛି ତମର? ମୋର ସାର୍ ଏକ୍ଜାମ ଦେଇଥିଲି। ଏକ୍ଜାମ ଦେଇଥିଲ? ଡର ଲାଗୁଛି କାଳେ ରେଜଲ୍ଟ ହବ କି ନାହିଁ। ଆଜ୍ଞା, ଓମ୍ ନମଃ ଶିବ। ୟାକୁ ନେଇ ଆଜି ସନ୍ଧ୍ୟାବେଳେ 3 ଥର ଧୂପ ବୁଲେଇ ଖାଇବ, ଆଉ ନିଶ୍ଚିନ୍ତ ତମେ ସକ୍ସେସ ପାଇବ। ଡାଇରେକ୍ଟ ଖାଇବେ? ନାଇଁ, ଡାଇରେକ୍ଟ ଏଇଠି ଖିଆଯାଏନି, ପ୍ରସାଦ ଦେବେ, ୟାକୁ ନେବ, ଧୂପ ବୁଲେଇବ, ତାପରେ ଖାଇବ। ନା, ଏଇଠି ଖାଇପାର, ଏବେ ଖାଇଦିଅ, ମୁଁ ଆଉ ପରେ ବାହାର କରିଦେବି। ମାନେ ଲୋକମାନଙ୍କର ଡରକୁ ଏଠି ଗୋଟେ ବ୍ୟବହାର କରାଯାଇଥାଏ। ହଁ, ବିଷ୍ଣୁବାବୁ ଯେଉଁ ଜିନିଷଟା ଦେଖେଇଲେ, ସିଏ ଯଦି ପୂର୍ବରୁ ଯଦି ଦେଖେଇଥାନ୍ତେ ବିଷ୍ଣୁବାବୁକୁ ଲୋକ କ'ଣ କହିଥାନ୍ତେ? ଜାଣିଛନ୍ତି ପାଗଳ, କାହିଁକି ନା
ତାଙ୍କ ପାଖରେ ଯେଉଁ ସାରଥି ପାଖରେ ଯେଉଁ ଅଖଣ୍ଡ ବିଶ୍ୱାସ ରହିଯାଇଥିଲେ ଲୋକମାନଙ୍କର, ବିଷ୍ଣୁବାବୁ ତାକୁ ଯଦି କହିଥାନ୍ତେ ବୋଧେ ବିଷ୍ଣୁବାବୁ ଆଜି ଏପର୍ଯ୍ୟନ୍ତ ନଥାନ୍ତେ। ଏକ୍ଜାକ୍ଟଲି ପ୍ରକୃତ ବାସ୍ତବ ଜିନିଷ ହେଉଛି ବାବା ହେଲେ କିଏ, ନିଜର ବାପମା ହେଲେ ବାବା। ଏବେ ଯୋଉ ମିଠା ଦେଖେଇଲେ ଯୋଉ ମ୍ୟୁଜିକ୍ କରିକି, ସେହିପରି ସାରଥି ବାବା ବି ଅନ୍ୟମାନଙ୍କୁ ଯେମିତି ସେ ଡାକିଲେ କହିଲେ ପରୀକ୍ଷାରେ ତମେ ପରୀକ୍ଷା ଦେଇଛ, ସେ କହିଲେ ମୁଁ ପରୀକ୍ଷା ଦେଇଛି, କେମିତି ହାତକୁ ଏମିତି କରି ମିଠା ଦେଲେ। ସାରଥି ବାବା ବି ମାନେ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରି କେମିତି ମିଠା ଦେଲେ, ସେହିପରି ଆଜି ଯଦି ସେ ଜାଣିଥାନ୍ତେ, ଆଜି ଯଦି ସେ ଅନ୍ୟମାନଙ୍କ ଦ୍ୱାରା ଛଳନା କରିକି ଅନ୍ୟକୁ ଆଟ୍ରାକ୍ସନ୍ କରିକି ଯେଉଁ ମାନେ ନିଜେ ସାରଥି ବାବାଙ୍କୁ ସମସ୍ତେ ଭଗବାନ ବୋଲି ମାନନ୍ତି। ଆପଣ ମାନୁଥିଲେ? ନା, ମୁଁ ଜମା ବିଶ୍ୱାସ କରିନି, କିନ୍ତୁ ପ୍ରାର୍ଥନା ଟିଭିରେ ଦିଏ, ସେତେବେଳେ ଖାଲି ମୁଁ ଦିନେ ଦେଖିଥିଲି ଯେ ଗୀତଟେ ଦିଏ, ସେଇଠି ଜୀବନ ପଥ ବୋଲି ଗୀତଟେ ଦିଏ, ସେ ଗୀତ ଭଲ ଲାଗେ, କିନ୍ତୁ ପ୍ରବଚନ ବି ଭଲ ଲାଗେ ସାରଥି ବାବାଙ୍କର। ସାରଥି ବାବାଙ୍କୁ ଆମେ ଯେତିକି ଦାୟୀ କରୁଛେ, ତାଙ୍କଠୁ ଆମେ ମାନେ ଟିକେ ଅଧିକା ଦାୟୀ, କାରଣ ଅତୀତରୁ ଆମେ କିଛି ଶିକ୍ଷା କରିନି। ଆଶାରାମ ବାପୁ କୁହନ୍ତୁ, ନିତ୍ୟାନନ୍ଦ କୁହନ୍ତୁ, ଚନ୍ଦ୍ରସ୍ୱାମୀ କୁହନ୍ତୁ, ଏମିତି ଅନେକ ବାବା ଧରା ପଡ଼ିକି ଜେଲରେ ଅଛନ୍ତି, କିନ୍ତୁ ତାଙ୍କଠୁ ଆମେ କିଛି ଶିକ୍ଷା କରିପାରିଲେନି। ଓକେ, ଠିକ୍ ଅଛି, ଆଉ ଏକ ଛୋଟ ବ୍ରେକ୍ ନେବି ବର୍ତ୍ତମାନ ସମୟରେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଏବଂ ହାତରୁ ମହୁ ବାହାରିବା କିମ୍ବା ଗୋଡ଼ରୁ ମହୁ ବାହାରିବା, ତାହା ପ୍ରକୃତରେ ସାରଥି କିଭଳି ସମ୍ଭବପର କରି ଦେଖାଉଥିଲେ ସେ ବାବଦରେ ଜାଣିବା ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଏବଂ ଦେଖିବା ଯେ ପ୍ରକୃତରେ ମହୁ କିଭଳି ଭାବରେ ହାତରୁ ବାହାରିପାରେ ଏବଂ ମହୁ କିଭଳି ଭାବରେ ଗୋଡ଼ରୁ ବାହାରିପାରେ। ଏ ତ ଗୋଟିଏ ଟ୍ରିକ୍ସ ବୋଧହୁଏ ବିଷ୍ଣୁବାବୁ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କିଭଳି ସାରଥି ହାତରୁ ମହୁ ବାହାର କରିପାରୁଥିଲେ କିମ୍ବା ଗୋଡ଼ରୁ ମହୁ ବାହାର କରିପାରୁଥିଲେ। ଛୋଟ ବ୍ରେକ୍ ନେବୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ପ୍ରକୃତରେ ସାରଥିଙ୍କ ହାତରୁ ଯେଉଁ ମହୁ ବାହାରୁଥିଲା ତାହା ପ୍ରକୃତରେ କିଭଳି ସମ୍ଭବପର ହେଉଥିଲା। ଆମେ ଦେଖିଛୁ ସାରଥି ତାଙ୍କ ବେଡ଼୍ରେ ଶୋଇଥିବେ, ଏବଂ ଯେତେବେଳେ ଗୋଟେ ସମୟ ଆସେ ଗୋଡ଼ ଉପରକୁ ଟେକିଦେଲା ମାନେ ସେଥିରେ ମହୁ ଝରୁଥାଏ। ପ୍ରକୃତରେ ଏହା ସମ୍ଭବପର କିଭଳି ହୋଇଥାଏ? କେବଳ ଜଣେ ଭଗବାନ ଏହା କରିପାରିବେ, ନା ଜଣେ ସିମ୍ପୁଲ ବିଷ୍ଣୁବାବୁଙ୍କ ଭଳିଆ ଜଣେ ସାଧାରଣ ମଣିଷ ଏହା କରିପାରିବେ? ବର୍ତ୍ତମାନ ସମୟରେ ଆମେ ଦେଖିବା ବିଷ୍ଣୁବାବୁଙ୍କ ଠାରୁ ଯେ ପ୍ରକୃତରେ ହାତରୁ କିଭଳି ଭାବରେ ମହୁ ବାହାରିପାରେ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ଚାହିଁବା। ବିଷ୍ଣୁବାବୁ ଦେଖନ୍ତୁ ଆଜ୍ଞା, ବହୁତ ଇଜି, ଆପଣ ହାତ ବନ୍ଦ କରିବେ, ବହୁତ କିଛି ମାନେ ବହୁତ ମହୁ ବାହାରିବ, ଆପଣ ଦେଖିପାରୁଥିବେ ମହୁ ମହୁ କେତେ ଜୋର ଅଛି। ଆଜ୍ଞା, ହଁ ଖାଲି ହାତ ବି ଦେଖେଇଛି ଆପଣଙ୍କୁ, ଯେତେବେଳେ ବାବା ଦେଖେଇଥିଲେ ଆପଣ ଦେଖେଇଥିଲେ ଖାଲି ହାତ ବୋଲି। ଓକେ, ଠିକ୍ ଅଛି, ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ଯେତେବେଳେ ବିଷ୍ଣୁବାବୁ ଆପଣ ହାତ ସାମ୍ନାକୁ ଆଣିଥିଲେ ତାର କିଛି ସମୟ ପରେ ମହୁ ଏତେ ମାତ୍ରାରେ ଧରିଥିଲା, ତା ପୂର୍ବରୁ ହାତ ଆପଣ ସାମ୍ନାରେ ରଖିଥିଲେ ନଥିଲା, ତ ଏହା ପ୍ରକୃତରେ କ'ଣ ବୋଲି କୁହାଯିବ? ଏଇଟା ପ୍ରକୃତରେ କିଭଳି ସମ୍ଭବପର ହୁଏ? ଏଇଟା କେବଳ ବାବାଙ୍କର ଗୋଡ଼ରୁ ଆମେ ଦେଖୁ ବହୁ ମାତ୍ରାରେ ମହୁ ପାଦ ସାରା ଲାଗିଥାଏ, ତାକୁ ନେବା ପାଇଁ ଲୋକଙ୍କ ଭିତରେ ଭିଡ଼ ଜମିଥାଏ, ହାତରୁ ମଧ୍ୟ ମହୁ ଝରିଥାଏ, ସମାନ ଟାକ୍ଟିକ୍ ସେ ସେଠି ଆପଣାନ୍ତି ନା ଆଉ କିଛି ମଧ୍ୟ ଏଥିରେ ରହି? ନା, ମୁଁ ଆଜି ଜୋତା ପିନ୍ଧିକି ଆସି ହେଲେ ଗୋଡ଼ରୁ ବାହାର କରିଥାନ୍ତି, ଗୋଡ଼ରୁ ବି ଆପଣ ମହୁ ବାହାର କରିପାରିଥାନ୍ତି, ଏଇଟା ମଧ୍ୟ ସମ୍ଭବପର ହେଇପାରେ। ଓକେ, ଠିକ୍ ଅଛି, ଆପଣ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଗୋଟେ ସେକେଣ୍ଡ, ଯାହା ବି ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯାହା ବି ଆପଣ ବାବା ଦେଖନ୍ତୁ, କୌଣସି ମୁଖ୍ୟ ହେଉଛି ଆମର କର୍ମ, କର୍ମ ହିଁ ଆମେ ଯାହା ବି କରିବା ହେଉଛି ୱାର୍କ, ସେଇଟା ହେଉଛି ଆମର ଗଡ୍, ଆମର କୌଣସି ଭଗବାନ କୌଣସି ବାବା ବାବା କିଛି ନାହାନ୍ତି। ବର୍ତ୍ତମାନ ଯାହା ଆମେ ପ୍ରାକ୍ଟିକାଲି ଯାହା ବି କହିବା ଯାହା ବି କରିବା ରିଅଲ ଲାଇଫରେ ସେଇଟା ହେଉଛି ଆମର ନିଜର ହେଉଛି ଆମର କୌଣସି ବାବା ବାବା କୌଣସି ସମ୍ପୂର୍ଣ୍ଣ ଆମେ ମୁଁ ଏଇଟା ଗୋଟେ ମେସେଜ ଦେଉଛି ଗଣମାଧ୍ୟମରେ ଯେ କି କୌଣସି ବାବା ବାବା ଆପଣ ବିଶ୍ୱାସ କରନ୍ତୁନି, ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ। ଆଉ ବାବା ଯଦି ପାଦରୁ ଆଉ ପାପୁଲିରୁ ମହୁ ବାହାର କରିଥିଲେ ତାହେଲେ ସେ ପ୍ରତିଦିନ କାହିଁ ବାହାର କରୁନଥିଲେ? ମାନେ ଜାଗା ଜାଗା ଆଉ ଏମିତି ଜାଗା ଦେଖିକିନି ଗୋଟେ ନା ନିର୍ଦ୍ଦିଷ୍ଟ ଭକ୍ତ ଦେଖି ବାହାର କରୁଥିଲେ। ଭଗବାନ ଚାହାନ୍ତି ସମସ୍ତେ ତାଙ୍କର ମାନେ ସେବା ପାଆନ୍ତୁ, ସମସ୍ତଙ୍କ ମତେ ଆଶୀର୍ବାଦ ରହୁ, ସେ କାହିଁ ଜାଗା ଜାଗା ଆଉ ଦିନେ ଦିନେ ମହୁଟା ବାହାର କରୁଥିଲେ? ଠିକ୍ ଅଛି, ଯଦି ସାରଥି ଜଣେ ବାବା ଥିଲେ, ଆମର ଭାଦ୍ର ମାସରେ କୃଷ୍ଣ ଜନ୍ମ ଆସୁଛନ୍ତି, ସେ ତାଙ୍କର କ'ଣ ଜନ୍ମ ହେଲେ ଯେମିତି ସେ ବନ୍ଦିଶା ଫିଟିଗଲା, କ'ଣ ଦେଖେଇ ଦିଅନ୍ତୁ ଏଥର ସେ ମନକୁ କେମିତି ବାହାରି ଯାଉଛନ୍ତି ଦେଖିବା ପ୍ରକୃତରେ ବାବା, ଦେଖେଇ କାରଣ ଦେଖନ୍ତୁ।
ଦେଖନ୍ତୁ, ମଣିଷ ମନରେ ବହୁତ ଲୋଭ ଅଛି ଆଜ୍ଞା, ଏବଂ ସେଇ ଲୋଭଟା ଏତେ ଅଧିକା ଯେକୌଣସି ଜାଗାରେ ଜଣେ ଯଦି କହିଦେବ ମୁଁ ଏତେ ପାଇଯିବି, ସେଇଆ ପାଇଯିବି, ସେଇଆ ପାଇଯିବି ପାଇଯିବି, ସେ ସାଙ୍ଗେ ସାଙ୍ଗେ ନାହିଁ ଯିବ, ଏବଂ ସେଇଟା ମୁଖ୍ୟ କାରଣ ଯେଉଁଥିପାଇଁ କି ତାଙ୍କ ପାଖରେ ଏତେ ଏତେ ଲୋକ ଭକ୍ତ ହେଇଗଲେ, କେବଳ କିଛି ପାଇବାର ଆଶା, କିଛି ପାଇବା ସଫଳତାର ସରଳ ସୂତ୍ର, ଆଉ କିଛି ତା ଛଡ଼ା ଆଉ କିଛି ନାହିଁ। ଓକେ, ଠିକ୍ ଅଛି ସାର୍, ଆପଣ କିଛି କହିବାକୁ ଚାହିଁବେ? ଦେଖନ୍ତୁ, ଆମର ଓଡ଼ିଶାରେ ସାଧାରଣତଃ ଭାବରେ ପ୍ରତ୍ୟେକ ଲୋକ ଓଡ଼ିଶାବାସୀମାନେ ହେଉଛନ୍ତି ସରଳ ବିଶ୍ୱାସୀ ଏବଂ ଧର୍ମ ପ୍ରତି ବିଶ୍ୱାସ ଥାଏ। ସିଏ ଯେତେବେଳେ ବାବା ଠକ ହେଇପାରନ୍ତି, ଭଣ୍ଡ ହେଇପାରନ୍ତି, କିଛି ମନା ଆମେ ଅସ୍ୱୀକାର କରିପାରିବା ନାହିଁ, କିନ୍ତୁ ସେ କିଛି ବିଶ୍ୱାସ କିଛି ମନରେ ଲୋକଙ୍କର ନିଶ୍ଚିନ୍ତ ଭାବରେ ସେ ବିଶ୍ୱାସ ଭାଜନ କରିଥିଲେ, କିଛି ଦେଖେଇଥିଲେ, ନହେଲେ ଲକ୍ଷାଧିକ ଲୋକ ମୂର୍ଖ ନୁହନ୍ତି, ଲକ୍ଷାଧିକ ଲୋକ ଓଲା ନୁହନ୍ତି। ଗୋଟେ ଜିନିଷ ଆମେ ଆପଣଙ୍କୁ ଏଠି କହିବାକୁ ଚାହିଁବୁ, ଆମେ ଆଜି ସାମ୍ନାକୁ ଯେତେବେଳେ ବିଷ୍ଣୁ ବାବୁଙ୍କୁ ଆମେ ଆଣିଥିଲୁ, ଆମେ ତାଙ୍କୁ ଏକ ମ୍ୟାଜିସିଆନ ହିସାବରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ। ପ୍ରଥମରୁ ଆମେ କହିଥିଲୁ ଯେ ବିଷ୍ଣୁ ବାବୁ ମ୍ୟାଜିକ୍ ଦେଖାଇବାକୁ ଆସିଛନ୍ତି। ଯଦି ସମାନ ଜିନିଷ ଆମେ ଆପଣଙ୍କ ସାମ୍ନାରେ କହିନଥାନ୍ତୁ, ଆମେ ଏକ ବିରାଟ ପ୍ରବଚନ ସ୍ଥଳୀର ଆୟୋଜନ କରିଥାନ୍ତୁ, ଯେଉଁଠି ଆଧ୍ୟାତ୍ମିକ ଗୀତ ବାଜୁଥାନ୍ତା, ଯେଉଁଠି ଆପଣମାନଙ୍କ ଭଳି ହଜାର ହଜାର ସଂଖ୍ୟାରେ ଜନସାଧାରଣ ବସିଥାନ୍ତେ, ମୁଣ୍ଡରେ ଚିତା ଚୈତନ୍ୟ କାଟି ବିଷ୍ଣୁ ବାବୁ ଆସିଥାନ୍ତେ, ତାଙ୍କ ନାଁ ଭଗବାନ ବିଷ୍ଣୁ ହିସାବରେ ସେ ଆସିଥାନ୍ତେ, ବାବା ବିଷ୍ଣୁ ତାଙ୍କୁ କୁହାଇଥାନ୍ତା, ବେକରେ ଫୁଲମାଳ ପଡ଼ିଥାନ୍ତା ଏବଂ ସେ ଆସି ପ୍ରବଚନ ଦେଇଥାନ୍ତେ, ଏବଂ ଯେତିକି ସେ ଏଠି କରି ଦେଖାଇଲେ ସେତିକି ଜିନିଷ ବି କରି ଦେଖାଇଥାନ୍ତେ, ଆପଣମାନେ ତାଙ୍କୁ ଭଗବାନ ହିସାବରେ ଦେଖିଥାନ୍ତେ ନା ଜଣେ ମ୍ୟାଜିସିଆନ ହିସାବରେ ଦେଖିଥାନ୍ତେ? ନାଇଁ, ମ୍ୟାଜିସିଆନ ମ୍ୟାଜିସିଆନ ତ ସାଧାରଣତଃ ଲୋକ ଜାଣିଛନ୍ତି, ଗୋଟେ ରୁମାଲଟାକୁ ଚଢ଼େଇ ଦେଖେଇଦେବେ, ଚଢ଼େଇ ଗୋଟେ ଜନ୍ତା ଭିତରେ ପୁରେଇ ଦେଲେ, ସେଇଟା ଏଇଟା ସବୁ ସାର୍ ଜାଣିଛନ୍ତି। ଏକ୍ଜାକ୍ଟଲି, କିନ୍ତୁ ତାହେଲେ ସାରଥିଙ୍କୁ କିଭଳି ଭାବରେ ଭଗବାନ ହିସାବରେ ଲୋକମାନେ ଦେଖନ୍ତି? ନାଇଁ, ଭଣ୍ଡ ହେଇଥାଇ ପାରନ୍ତି, କିଛି ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସଯୋଗ୍ୟ କାର୍ଯ୍ୟ କରିଛନ୍ତି ଯାହାଦ୍ୱାରା କି ଲୋକ ବିଶ୍ୱାସ କରିଛନ୍ତି, ଆଜି ଖସିଛନ୍ତି। କୋଉ ପ୍ରକାର ବିଶ୍ୱାସଯୋଗ୍ୟ? ଆପଣ ଆପଣଙ୍କ ମନରେ କ'ଣ ଏମିତି ସେ କାର୍ଯ୍ୟ କରିଥିଲେ ଯାହା ଆପଣଙ୍କ ମନରେ ବିଶ୍ୱାସ ଜଗାଇଥିଲା ଯେ ପ୍ରକୃତରେ ଇଏ ଗୋଟେ ଠିକ ଅଛି ଭଗବାନଙ୍କ ଭଳିଆ ବ୍ୟକ୍ତିତ୍ୱ ଜଣେ ବୋଲି କୁହାଯାଇପାରିବ? ନାଇଁ, ଆଉ ଗୋଟେ କଥା କହିବା, ଯଦି ସିଏ ଯଦି ସେ ଖରାପ ଲୋକ ହେଲେ, ଖରାପ ଲୋକ ପାଖକୁ ଯିବା ହିଁ ପ୍ରଥମ ଲୋକ ହିଁ ବି ଖରାପ। ଓକେ, ଠିକ, ସମସ୍ତେ ପରସ୍ପର ଭୁଲ ରହିଛି। ଓକେ, ଠିକ ଅଛି, ଗୋଟେ ସେକେଣ୍ଡ, ଓକେ, ଆଉ କିଏ କମେଣ୍ଟ ରଖିବାକୁ ଚାହିଁବେ? କମେଣ୍ଟ ରଖିନାହାନ୍ତି ମ୍ୟାଡ଼ାମ। ଭାରତ ହେଉଛି ଗୋଟେ ଧର୍ମ ପ୍ରଧାନ ଦେଶ, ଯେତେବେଳେ ବି ଧର୍ମ ବିଷୟରେ କିଛି ନା କିଛି କହିଲେ ଭାରତରେ ସମସ୍ତେ ତା ପ୍ରତି ଆଟ୍ରାକ୍ସନ ହେଇଯିବେ। କିନ୍ତୁ ମୁଁ ଆପଣ ମିଡ଼ିଆ ମାନଙ୍କୁ ମାନେ ଏତିକି ଧନ୍ୟବାଦ ଦେଉଛି, ମୁଁ ପୁରା ମୋ କଲେଜ ତରଫରୁ ଦେଉଛି, ଯେ ଆପଣମାନେ ଗୋଟେ ଭଣ୍ଡ ଲୋକର ଅସଲ ଚେହେରାଟା ସମସ୍ତେ, ମୁଁ ବିଲକୁଲ ବାବାଙ୍କ ଉପରେ ବିଶ୍ୱାସ ନାହିଁ। ଆମେ ଆପଣଙ୍କ ହାତରେ ଦେଖିପାରୁଛୁ କି କିଛି ଧାଗା ଗୁଡ଼ା ହେଇଛି ଆପଣ ଧର୍ମ ଉପରେ? ନାଇଁ, ଏଇଟା ମୋର କୌଣସି ଧର୍ମ ଉପରେ, ଧର୍ମ ଉପରେ ଏସବୁ ଜିନିଷ ନାହିଁ, ଏଗୁଡ଼ା କିଛି ନାହିଁ। ଆପଣ କୌଣସି ଏମିତି ଧାର୍ମିକ ବ୍ୟକ୍ତି ବିଶେଷ ମାନଙ୍କୁ ବିଶ୍ୱାସ କରନ୍ତି ନାହିଁ? ନାହିଁ। ଓକେ, ଠିକ ଅଛି। ବାବା ଯଦି କିଛି କରୁନଥିଲେ ଆଜି ପର୍ଯ୍ୟନ୍ତ ଲୋକ ତାଙ୍କୁ କେମିତି ବିଶ୍ୱାସ କରୁଥିଲେ? ସମାନ ଜିନିଷ ଆମେ ବି ଏତେ ଦିନ ଧରି ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ଯେତେବେଳେ ଏଭଳି ଗୋଟିଏ କର୍ତ୍ତବ୍ୟ, ଏଭଳି ଗୋଟିଏ କାର୍ଯ୍ୟ ଯଦି ତାଙ୍କୁ କରି ଦେଖାଇଥାନ୍ତେ ଆପଣଙ୍କୁ ଜନତା ମଇଦାନ ସାମ୍ନାରେ ଧାର୍ମିକ ଚିନ୍ତାଧାରା ସହିତ, ଆପଣ ମଧ୍ୟ ତାଙ୍କୁ ବିଷ୍ଣୁ ବାବୁଙ୍କୁ ଆଉ କିଛି ସମୟ ଭିତରେ ତାଙ୍କ ପାଖରେ ନମ୍ବରରେ ତାଙ୍କର ଅଧିକାଂଶ ଫୋନ୍ ଆସୁଥାନ୍ତା, ସେ କିଛି ବର୍ଷ ଭିତରେ କୋଟିପତି ପାଲଟିଥାନ୍ତେ। ସେ ଦେଖିବେ ଯଦି ମ୍ୟାଜିକ୍ ଦେଖାଉଥିଲେ, ଏତେ ଲୋକ ଯେଉଁ ଯାଉଥିଲେ, ଯଦି କାହାର କିଛି କୌଣସି କାମ ନହୁଥିବ, ସେ ବର୍ଷ ବର୍ଷ ଧରି କେମିତି ଯାଉଥିଲେ? ଏକ୍ଜାକ୍ଟଲି, ଏଇଟା କେବଳ ଗୋଟିଏ ଲୋକଙ୍କର ଭ୍ରାନ୍ତ ଚିନ୍ତାଧାରା ବୋଲି କୁହାଯିବ କି? ଯଦି ଆପଣଙ୍କ ମନରେ ଗୋଟିଏ ବିଶ୍ୱାସ ଜାଗ୍ରତ କରି ଦିଆଯାଏ ବର୍ଷ ବର୍ଷ ଭିତରେ ଯେ ଆପଣଙ୍କର ଏଇ ଅସୁବିଧା ଅଛି, ଏହା କଲେ ଦୂର ହେଇଯିବ, ଆପଣ ତାକୁ କରିବେ କି କରିବେ ନାହିଁ? ଯଦି ଭ୍ରାନ୍ତ ଚିନ୍ତାଧାରା, ଏତେ ଏମଏଲଏ ଏତେ ମନ୍ତ୍ରୀ କ'ଣ ପାଇଁ ଯାଉଥିଲେ ତାଙ୍କ ପାଖକୁ? ଏକ୍ଜାକ୍ଟଲି, ସମାନ ପ୍ରଶ୍ନ ଯେ ଏହା କିଭଳି ଭାବରେ ସମ୍ଭବପର ହୋଇପାରୁଛି। ଗୋଟେ ସେକେଣ୍ଡ ମ୍ୟାଡ଼ାମ, ମୁଁ ଆସିବି, ପ୍ଲିଜ। ଏଟା ଆଜ୍ଞା ଭ୍ରାନ୍ତ ଚିନ୍ତାଧାରା ନୁହେଁ, ଲୋକ କର୍ମକୋଡ଼ିଆ ହେଇଯାଉଛନ୍ତି, ଅଳ୍ପ ସମୟ ମଧ୍ୟରେ ଅଧିକ ପାଇବାର ଯେଉଁ ଆଶା ରହୁଛି, ଯାହାଫଳରେ ଲୋକମାନେ ଏଇଭଳି ଭଣ୍ଡ ବାବା, ଯେଉଁ ବାବା ମୁହଁରେ ପାଉଡର ମାରୁଛି, ଲିପଷ୍ଟିକ୍ ମାରିକି ଫେସ୍ ପାଉଡର ଆଇଲାଇନର ଲଗେଇଛି, ସେ କୋଉ ହିସାବରେ ବାବା କହିବା ହେଉଛି, ସେଇଟା ହେଉଛି ଜିନିଷ। ଓକେ, ଠିକ, କର୍ମକୋଡ଼ିଆ ହେଉଛି। ପ୍ଲିଜ ସାର୍, ଗୋଟେ ମିନିଟ୍। ମଣିଷ ଯେତେବେଳେ ନିଜକୁ ଦୁର୍ବଳ ଭାବେ, ଆଗକୁ ବଢ଼ିବା ପାଇଁ ତାର ସାହସ ନ ଆସେ, ସିଏ ଯେତେବେଳେ ବାବାଙ୍କ ପାଖକୁ ଯାଏ, ମୁଁ କ'ଣ ଗୋଟେ ବାବା ମୋର ଗୋଟେ କ'ଣ କରିଦେବେ, ବାବା ମୋର ଇଏ କରିଦେବେ, ମୁଁ ବଡ଼ ହେଇଯିବି, ବାବା ମୋର ଇଏ କରିଦେବେ, ସେଥିପାଇଁ ମଣିଷ ସେତେବେଳେ ବାବାଙ୍କ ପାଖକୁ ଯାଏ, ନିଜର ଆତ୍ମଶକ୍ତି କମିଯାଏ ତା ପାଖରେ। ଓକେ, ଠିକ ଅଛି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ସବୁ ଭୁଲ ଆମର ଆଜ୍ଞା, କିନ୍ତୁ ପ୍ରକୃତରେ ତାଙ୍କ ପାଖେ କିଛି ଟ୍ୟାଲେଣ୍ଟ ଥିଲା, ଯାହାଫଳରେ କି ସେ ନିଜର ସେ ଆଇଦର ଆପଣ ତାଙ୍କୁ କିଛି ଟ୍ୟାଲେଣ୍ଟ ଥିଲା ଲୋକଙ୍କୁ ବୋକା ବନାଇବା ପାଇଁ, କିଛି ଟ୍ୟାଲେଣ୍ଟ ଥିଲା ଭଗବାନଙ୍କ ସମ୍ପର୍କ, ମୁଁ ସେ ବିଷୟ କହୁଛି, ତାଙ୍କୁ ଆପଣ ଗୁଣିଆ କହନ୍ତୁ, ଜାଦୁକାରୀ କହନ୍ତୁ, ବାବା କୁହନ୍ତୁ, ତାଙ୍କ ପାଖେ କିଛି ଟ୍ୟାଲେଣ୍ଟ ଥିଲା, ସେ ଯାହାଫଳରେ ନିଜର କିଛି ଫଲୋୱର୍ କ୍ରିଏଟ୍ କରିପାରିଥିଲେ, ସେ ଫଲୋୱର ମାନେ ତାଙ୍କର ଭଲ ଭାବରେ ପ୍ରଚାର କରିଥିଲେ, ଆମେ ସେଥିରେ ଭାସି ଯାଇଥିଲେ। ଏଇଟା ଟ୍ୟାଲେଣ୍ଟ, ଭଲ ଟ୍ୟାଲେଣ୍ଟ କୁହାଯିବ? ଆପଣ ତାକୁ ନେଗେଟିଭ ୱେରେ ନେଇପାରନ୍ତି, ଏବେ ନେଗେଟିଭ ୱେରେ ଆପଣ ନେଉଛନ୍ତି,
କିନ୍ତୁ ପ୍ରକୃତରେ ତାଙ୍କର ଭିତରେ ବୋଧେ ସଲାସୁତୁରା ହେବଣି, ସିଏ ହୁଏତ ଏ ପର୍ଦ୍ଧାଫାସ ନହେଇଥିଲେ ସ୍ୱିପ୍ତ ନେକ୍ସଟ ରାଜ୍ୟସଭା ଟିକେଟ ହିଁ ପାଇଯାଇଥାନ୍ତେ, ତାଙ୍କର ଫଲୋଅର୍ଙ୍କ ସଂଖ୍ୟା କିଛି ଏଭଳି ଭାବରେ। ତାପରେ ଆଉ ପ୍ରତି ବି କହିବାକୁ ଚାହୁଁଛି, ବର୍ତ୍ତମାନ ବୋଧହୁଏ ଏ ଇସ୍ୟୁଟା ନବକଳର ପରେ ଏଇ ଇସ୍ୟୁ ହେଲା, ଏ ଇସ୍ୟୁ ପରେ ଆଉ ମାସେ ଖଣ୍ଡେ ପରେ ହୁଏତ ତାଙ୍କୁ ଭିତରି ଭାବରେ ତାଙ୍କୁ ଛାଡ଼ ଦେଇ ପାରନ୍ତି, ଆଉ କିଛି ବି ନୂଆ ଜିନିଷ ସାମ୍ନାକୁ ଆସିଯାଇପାରେ। ବିଷ୍ଣୁବାବୁ ଆଉ ଏକ ଜିନିଷ ଆପଣ ଅନେକ କିଛି ଏ ଭିତରେ କାରନାମା ଦେଖାଇଛନ୍ତି, ଯାହାକି ଲୋକମାନଙ୍କୁ କମ୍ ସେ କମ୍ ଆମେ ସଚେତନ କରିବାକୁ ଉଦ୍ୟମ କରୁଛୁ, ଯେ ପ୍ରକୃତରେ ସାରଥୀ ଯେଉଁଭଳି ଭାବରେ ଉଦ୍ୟମ କରୁଥିଲେ ଏବଂ ଯେଉଁଭଳି ଭାବରେ କାରନାମା କରି ଦେଖାଉଥିଲେ, ତାହା କୌଣସି ଭଗବାନଙ୍କର ଆଶୀର୍ବାଦ ନଥିଲା, ତାହା କେବଳ ଏକ ଛୋଟ ତନ୍ତ୍ର ସାଧନା କୁହାଯାଇପାରେ, ଗୋଟେ ଛୋଟ ମ୍ୟାଜିକ୍ କୁହାଯାଇପାରେ, ଏଭଳି କିଛି ଥିଲା। କାରଣ ଏହା ଯଦି ଆପଣ ନିଷ୍ଠାର ସହିତ ଅବଲମ୍ବନ କରିବାକୁ ଚାହିଁବେ, ନିଷ୍ଠାର ସହିତ ଗୋଟେ କାର୍ଯ୍ୟ କରିବାକୁ ଚାହିଁବେ, ତାହେଲେ ସବୁକିଛି ଆପଣଙ୍କ ପାଇଁ ସମ୍ଭବ। ଯାହା ସାରଥୀ କରି ଦେଖାଉଥିଲେ, ହାତରୁ ମହୁ ବାହାର କରିବା କି ହେଉ କିମ୍ବା ସୁନା ଚେନ୍ ବାହାର କରିବା ହେଉ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୁନା ଚେନ୍ ହେଇପାରେ। ଛୋଟ ବ୍ରେକ୍ ନେବି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି ଏବଂ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଜଣାଇବୁ ଯେ ଶୂନ୍ୟରୁ କେଉଁଭଳି ଭାବରେ ସୁନା ଚେନ୍ ବାହାରି ଯାଇପାରେ, ଏବଂ ଯାହାକୁ ବାବା ତାଙ୍କର ଭକ୍ତମାନଙ୍କ ଭିତରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ବାଣ୍ଟୁଥିଲେ। ଆଶାରାମ ବାପୁ କିଛି ଏଇଭଳି ଭାବରେ କରୁଥିଲେ, ସୁନା ଚେନ୍ ଶୂନ୍ୟରୁ ସେ ବାହାର କରିପାରୁଥିଲେ, ତାହା କିଭଳି ଭାବରେ ସମ୍ଭବ ହୋଇଥିଲା ଜଣାଇବୁ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଆଉ କିଛି ସମୟ ଭିତରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ପ୍ରକୃତରେ ଶୂନ୍ୟରୁ କିଭଳି ଭାବରେ ସୁନା ଚେନ୍ ବାହାରି ପାରିବ, ଯାହାକି ଅନେକ ସାଧୁସନ୍ଥ କରି ଦେଖାଇଛନ୍ତି, ଯାହାକି ଅନେକ ସୋ କଲ୍ଡ ବାବା କରି ଦେଖାଇଛନ୍ତି, ଏହା ପ୍ରକୃତରେ କିଭଳି ସମ୍ଭବ, ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। କିନ୍ତୁ ତା ପୂର୍ବରୁ ବିଷ୍ଣୁବାବୁ ଆଉ କିଛି ଆମେ ଆପଣଙ୍କଠୁ ଟ୍ରିକ୍ସ ଦେଖିବାକୁ ଚାହିଁବୁ, ଯାହାକି ଆପଣ ସାଧାରଣ ଲୋକଙ୍କୁ ଇନଭଲ୍ଭ କରି ଆପଣ କରିବାକୁ ଚାହିଁବେ, ଯେ ତାଙ୍କ ମନରେ ଯଦି କିଛି ପ୍ରଶ୍ନ ଆସୁଛି ତାହା ଆପଣ ଦୂର କରି ଦେଖାଇବେ, କି ଆଉ କିଛି ଟ୍ରିକ୍ସ ଆପଣ କରି ଦେଖାଇବେ। ଠିକ୍ ଅଛି ସାର୍, ଆପଣ ଆସିବେ, ଆପଣ ଆସିବେ, ହଁ ଆସନ୍ତୁ, କିଛି ପ୍ରୋବ୍ଲେମ। ଆପଣ ଟିକେ ପାଖକୁ ଚାଲି ଯାଆନ୍ତୁ, ପାଣି ବଟଲ୍ ଖୋଲନ୍ତୁ, ଆପଣ ହାତ ଦେଖାନ୍ତୁ, ହଁ ଟିକେ ଏଇପଟୁ ଆସନ୍ତୁ, ଟିକେ ହଁ ଟିକେ ମୋତେ ବି ଟିକେ ଦେଖାଯାଉ, ହଁ ଟିକେ ନିଅନ୍ତୁ, ଏତେ ନାହିଁ ଏତେ ନାହିଁ, କିଛି ଅସୁବିଧା ନାହିଁ, ଠିକ୍ ଅଛି ପାଣି। ଆପଣ ସେ ଯେଉଁ ଆପଣ ଏ ଆଙ୍ଗୁଠି ନିଅନ୍ତୁ, ଏ ଆଙ୍ଗୁଠି ଏଇଠି ଏମିତି ମାରିବେ, ଏମିତି ମାରିବେ, ଓମ୍ ନମଃ ଶିବାୟ। କି କେଉଁ ଠାକୁରଙ୍କୁ ପୂଜା କରନ୍ତି? ମୁଁ ପୂଜା କରେ ଶ୍ରୀକୃଷ୍ଣଙ୍କୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଏମିତି କରିବେ। ଆଉ ଟିକେ ଅଳ୍ପ ଟିକେ ପାଣି ଦିଅନ୍ତୁ, ଅଳ୍ପ ବାସ୍, ଜୟ ଶ୍ରୀକୃଷ୍ଣ କରନ୍ତୁ, ଟିକେ ପିଅନ୍ତୁ। କେମିତି ଲାଗୁଛି? ମିଠା ଟିକେ ଲାଗିଲା, ଟିକେ ମିଠା ଲାଗିଲା। ତ ବାବାମାନେ ଏଇସବୁ ଦେଖାନ୍ତି, ମୁଁ ଗୋଟେ ଗୋଟେ ନର୍ମାଲ୍ ଟ୍ରିକ୍ ଦେଖାଉଥିଲି, ବଟ୍ କିଛି ଟ୍ରିକ୍ ଦେଖେଇବା, ମ୍ୟାଜିକ୍ ଟ୍ରିକ୍। ଆଜ୍ଞା, ଓକେ, ଠିକ୍, ଆପଣ ଏବେ ଆସିପାରନ୍ତି। ଆଉ ଜଣେ କାହାର ବିଶ୍ୱାସ ନାହିଁ ମ୍ୟାଜିକ୍, କି ମ୍ୟାଜିକ୍ କେମିତି କିଛି ହୁଏନି, ଆପଣଙ୍କର, ହଁ ଆସନ୍ତୁ, ହଁ ରୁହନ୍ତୁ। ଦେଖନ୍ତୁ ସାର୍, ମୋ ହାତରେ କ'ଣ ଅଛି, ମୁଁ ଯଦି ଆପଣଙ୍କର ଏଇଠୁ କିଛି ଟାଣିବି ଏମିତି କରିବି, ବହୁତ ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ଆପଣ କେମିତି କଟ୍ ବି କରିପାରିବେ, ଟ୍ରାଏ କରନ୍ତୁ, ଆପଣ ହାତରେ ନେଇକି ଏମିତି କଟ୍ କରନ୍ତୁ, ଆପଣ ହାତରେ ନେଇକି କଟ୍ କରନ୍ତୁ, ଟ୍ରାଏ କରନ୍ତୁ, ଏମିତି ଏମିତି ରବ୍ କରିପାରନ୍ତି ତାକୁ, ନାଇଁ ତ ଛାଡ଼ି ଦିଅନ୍ତୁ, ଏତେ ଜୋର ନାକୁ ଯଦି ଟିକେ ଆସ୍ତେ ଆସ୍ତେ ଏମିତି ଆପଣ କଟ୍ କରିଥାନ୍ତେ, ହୁଏତ ଇଏ କଟ୍ ହେଇଯାଇଥାନ୍ତା। ଆଚ୍ଛା ଆଉ ଥରେ ଟ୍ରାଏ କରିବା ସାର୍, ଆପଣ ହାତ ଦେଖାନ୍ତୁ ଗୋଟେ ସେକେଣ୍ଡ ପାଇଁ, ଦେଖନ୍ତୁ ଏଇଟା ହେଉଛି ବଲ୍ ନମ୍ବର ୱାନ୍, ଏଇଟା ହେଉଛି ବଲ୍ ନମ୍ବର ଟୁ, ଆପଣଙ୍କୁ କେଉଁଟା ଭଲ ଲାଗୁଛି? ୱାନ୍ଟା ଭଲ ଲାଗୁଛି, ୱାନ୍ଟା ଭଲ ହାତ ଦେଖାନ୍ତୁ, ଦେଖନ୍ତୁ ଟୁକୁ ମୁଁ ମୋ ହାତରେ ଟାଇଟ୍ କରି ରଖୁଛି, ୱାନ୍କୁ ଆପଣ ଆପଣଙ୍କ ହାତରେ ଟାଇଟ୍ କରି ରଖନ୍ତୁ, ହୋଲ୍ଡ ଇଟ୍ ଟାଇଟ୍ଲି, ହଁ ଏମିତି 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 ଏଇଠି ରଖନ୍ତୁ। ମୁଁ ଯଦି ଏହାକୁ ଥ୍ରୋ କରିବି ଆପଣ କିଛି ଫିଲ୍ ହେଇପାରେ, କିଛି ଫିଲ୍ ହେଉଛି? ନାଇଁ। ଆରାମସେ ଆପଣ ହାତ ଖୋଲନ୍ତୁ, ହଁ ଆରମ୍ଭରୁ ଷ୍ଟାର୍ଟ କରିବା, ଆପଣ ହାତ ଦେଖାନ୍ତୁ ଗୋଟେ ସେକେଣ୍ଡ ପାଇଁ, ଏଇ ଦୁଇଟା ବଲ୍କୁ, ଏଇ ଦୁଇଟା ବଲ୍କୁ ଆପଣ ଆପଣଙ୍କ ହାତରେ ଏମିତି ଟାଇଟ୍ କରି ଧରନ୍ତୁ, ଏମିତି ରୋଟେଟ୍ କରନ୍ତୁ, ଏମିତି ରଖିଥାନ୍ତୁ। ଦେଖନ୍ତୁ ମୁଁ ଆଉ ଗୋଟେ ବଲ୍ ମୋ ପକେଟ୍ରୁ ବାହାରକୁ ବାହାର କରୁଛି, ଦେଖାଯାଉଛି ଇନଭିଜିବଲ୍ ବଲ୍, ମୁଁ ଯଦି ଏହାକୁ ଥ୍ରୋ କରିବି, ହଉ ଆରାମସେ ଆପଣ ହାତ ଖୋଲନ୍ତୁ, ଦେଖନ୍ତୁ ଏବେଠୁ ଠିକ୍ସେ ଦେଖିବେ। ଆକ୍ଚୁଆଲି ମେଜିସିଆନ୍ ମାନେ ଚିଟିଂ କରନ୍ତି ସମସ୍ତେ, କ'ଣ
କିନ୍ତୁ ମୁଁ ବହୁତ ଅଧିକା ଚିଟିଂ କରୁଛି, ସେଇଥିପାଇଁ ଆପଣ ଦେଖିପାରୁନାହାନ୍ତି। ଏବେଠୁ ଠିକ୍ସେ ଦେଖନ୍ତୁ, ୱାଚ୍ କେୟାରଫୁଲି, ଏବେଠୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ ମୁଁ ଗୋଟେ ବଲ୍ ନେଇକି ମୋ ପକେଟ୍ରେ ରଖୁଛି, ଗୋଟେ ବଲ୍ ମୋ ହାତରେ, ଗୋଟେ ବଲ୍ ମୋ ପକେଟ୍ରେ। ସାର୍ ମୋ ହାତରେ କେତେଟା ବଲ୍ ଅଛି ଆପଣ ସାର୍ ଠିକ୍ସେ ଦେଖୁନାହାନ୍ତି। ଆପଣ ହଁ ଚେକ୍ କରିପାରିବେ ଆରାମସେ। ଆଉ ଥରେ ଟ୍ରାଏ କରିବା, ଠିକ୍ ଅଛି ଆଉ ଥରେ। ହଁ ଏବେଠୁ ଠିକ୍ସେ ଦେଖନ୍ତୁ, ମୁଁ ଗୋଟେ ବଲ୍ ନେଇ ପକେଟ୍ରେ ରଖୁଛି। ଆପଣ ଦେଖନ୍ତୁ, ଦେଖ ଆଉ ଗୋଟେ ବଲ୍ ନେଇକି ହାତରେ, ଆଉ ଗୋଟେ ପକେଟ୍ରେ। ମୋ ହାତରେ କେତେଟା ବଲ୍ ଅଛି କେମିତି ଜାଣିଲେ? ଓକେ ହଁ ଆପଣ ବସି ଏଇଟା ଏଠି କୌଣସି ପ୍ରକାର ଇନକ୍ୱାରି ନୁହଁ କି ଆପଣ ପ୍ରଶ୍ନ ପରେ ପ୍ରଶ୍ନ ରଖିବେ, ଏଇଟା କେବଳ ଆପଣମାନଙ୍କୁ ଲୋକମାନଙ୍କୁ ଆୱେର୍ କରିବା ପାଇଁ। ଠିକ୍ ଅଛି, ଗୋଟେ ସେକେଣ୍ଡ, ଆଉ କିଛି ଟ୍ରିକ୍ସ ଆପଣ ଦେଖାଇବାକୁ ଚାହିଁବେ ବିଷ୍ଣୁବାବୁ? ସାର୍ ଆପଣ ଆସନ୍ତୁ, ଏଇଠିକି ଆସନ୍ତୁ। ସାର୍ ମୋତେ ଆକ୍ଚୁଆଲି ଚ୍ୟାଲେଞ୍ଜ ଭଲ ଲାଗେ, ମୁଁ ତ ଚ୍ୟାଲେଞ୍ଜ କରିବାକୁ ଭଲ ପାଏ। ଥ୍ୟାଙ୍କ ୟୁ। ଗୋଟେ କାମ କରିବେ, କିନ୍ତୁ ମୋତେ ଟିକେ ହେଲ୍ପ କରିବେ, ଗୋଟେ ସେକେଣ୍ଡ ପ୍ଲିଜ୍, ସାଇଲେନ୍ସ। ମୁଁ ଏମିତି ଯେତେବେଳେ ଗୋଟେ ଗୋଟେ କାର୍ଡ଼ ନେବି, ଆପଣ ଗୋଟେ କାର୍ଡ଼ ଉପରେ ଏମିତି ଆଙ୍ଗୁଠି ରଖି ଷ୍ଟପ୍ କହିବେ, ଯେଉଁଠି ଆପଣଙ୍କର ଇଚ୍ଛା ହେବ ଆଜି ଷ୍ଟପ୍ କହିବେ, ଗୋଟେ ଜାଗାରେ ଷ୍ଟପ୍ କୁହନ୍ତୁ, ଷ୍ଟପ୍ ଏଇଠି ଫାଇନାଲ, ଏଇ କାର୍ଡ଼ ଫାଇନାଲ। ଆପଣ ନେଇକି ଦେଖନ୍ତୁ, ମୋତେ ଦେଖେଇବେନି, ଆପଣ ଅଡ଼ିଏନ୍ସକୁ ବି ଦେଖାନ୍ତୁ, କ୍ୟାମେରାକୁ ଦେଖାନ୍ତୁ, ମୋତେ ଦେଖେଇବେନି। ଠିକ୍ ଅଛି, ୟା ଭିତରେ ରଖିକି ଆପଣ କାର୍ଡ଼ ୟା ଭିତରେ ରଖିଦିଅନ୍ତୁ। ଆପଣ ନେଇକି ଫେଣ୍ଟିବେ ଆକୁ, ହଁ ଆପଣ ନେଇକି ଆକୁ ଫେଣ୍ଟିବେ କି? ଆପଣ ନେଇକି ସଫଲ କରିଦିଅନ୍ତୁ। ହଁ ବହୁତ ବଢ଼ିଆ, ଓକେ ପ୍ଲିଜ୍ ସାଇଲେନ୍ସ। ଓକେ ସାର୍ ଆପଣ ହାତ ଦେଖ, ହଁ ମୋତେ ଲାଗୁଛି ଆପଣ ଗୋଟେ ବ୍ଲାକ୍ କଲର୍ କାର୍ଡ଼ ନେଇଥିଲେ, କଳା ରଙ୍ଗର କାର୍ଡ଼ ଥିଲା ମୁଁ ଜାଣିଛି ଆପଣ କାର୍ଡ଼ ସିକ୍ସ, ହଁ ଏଇ କାର୍ଡ଼ଟା ଥିଲା, ସିକ୍ସ ଅଫ୍ କ୍ଲବ୍ସ, ଚିଡ଼ିଆ ଛଅ, ଏଇ କାର୍ଡ଼ଟା ଆପଣ ନେଇଥିଲେ, ଗୋଟେ ସେ ଏଇଟା ନେଇନଥିଲେ? ଓହୋ, ଆପଣ ଏତେ ଜୋର ସଫଲ କଲେ ଭୁଲ ହେଇଗଲା ମ୍ୟାଜିକ୍ ଆଜି। ଆଚ୍ଛା ଆପଣ ହାତ ଦେଖାନ୍ତୁ, ମୁଁ ଏଇ କାର୍ଡ଼କୁ ନେଇକି, ଆପଣ ହାତ ଦେଖାନ୍ତୁ, ଆପଣଙ୍କ ହାତରେ ଏଇ କାର୍ଡ଼କୁ ରଖନ୍ତୁ। କ'ଣ ଥିଲା ଆପଣ କାର୍ଡ଼, ଆପଣ ଚିନ୍ତା କରନ୍ତୁ, କ'ଣ ଥିଲା ଆପଣ କାର୍ଡ଼ ମୋତେ କୁହନ୍ତୁ, ଏବେ ମୁଁ ଦେଖିକି ବାହାରକୁ ବାହାର କରିବି। କ'ଣ ଥିଲା ଏଇଟା ନଥିଲା? ସିଓର ଦେଖେଇ ପାରନ୍ତୁ, ଥ୍ୟାଙ୍କ ୟୁ ସାର୍। ଚ୍ୟାଲେଞ୍ଜ କେମିତି ଲାଗିଲା ଆପଣଙ୍କୁ? କିଛି ବୋଧହୁଏ ଏଭଳି ଟ୍ରିକ୍ସ ହିଁ ଅଲଗା ମାନେ ସମସ୍ତେ ବ୍ୟବହାର କରିଥାନ୍ତି, ଯୋଉଟା ସମସ୍ତଙ୍କୁ ହତଚକିତ କରିଥାଏ। ହଁ ଏମିତି କିଛି, ମୁଁ ଏମିତି ଗୋଟେ ମ୍ୟାଜିକ୍ ଦେଖେଇବି, କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ସମସ୍ତେ? ଓକେ ଠିକ୍ ସାର୍, ଆପଣ ସେଇଠି ବସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସେଇଠି ବସନ୍ତୁ। ହଁ ଏଠିକି ଆସିପାରନ୍ତି, ଆସିପାରନ୍ତି ଆଜ୍ଞା। ସାର୍ ଆପଣଙ୍କ ନାଁ? ମହେଶ୍ୱର ଦାସ। ମୁଁ ଆପଣଙ୍କୁ ଆଗରୁ କେଉଁଠି ଦେଖିଛି? ମୋର ଏବେ ଏକ୍ଜାକ୍ଟଲି ମନେ ପଡ଼ୁନି। ହଁ ମୁଁ ଆପଣଙ୍କୁ କାଲି ଦେଖିଛି, ହଁ ହଁ ସାର୍ ମନେ ପଡ଼ିଲା, କାଲି ମୁଁ ଆପଣଙ୍କୁ ସ୍ୱପ୍ନରେ ଦେଖିଥିଲି। ହଁ ମୁଁ ଦେଖିଥିଲି, ମୁଁ କନକ ଟିଭିର ପ୍ରୋଗ୍ରାମ୍ରେ ଆସିଛି, ଆପଣ ବି ଆସିଛନ୍ତି ଗୋଟେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି, ଆଉ ଗୋଟେ ଫର୍ମାଲ୍ ପ୍ୟାଣ୍ଟ, ଆଉ ଗୋଟେ ମାଳି ପକେଇଥିଲେ ଆପଣ, ତ ଏମିତି ମୁଁ କିଛି ସ୍ୱପ୍ନ ଦେଖିଥିଲି। ଆଉ ମୁଁ ଗୋଟେ ପ୍ରେଡ଼ିକ୍ସନ୍ ବି ଲେଖିକି ରଖିଛି, ଆକ୍ଚୁଆଲି ସ୍ୱପ୍ନରେ କ'ଣ ହେଇଥିଲା, ମୋ ଭିଜିଟିଂ କାର୍ଡ଼ ପଛପଟେ ପ୍ରେଡ଼ିକ୍ସନ୍ ମୁଁ ଲେଖିକି ରଖିଛି। ସାର୍ ମୋ ସ୍ୱପ୍ନ ଏଇଆ ହେଇଥିଲା, ମୋ ପାଖରେ ଗୋଟେ ଗୋଟେ ପ୍ଲେଇଂ କାର୍ଡ଼ ଥିଲା, ମୁଁ ଏମିତି କାର୍ଡ଼ ରିଫିଲ୍ କରୁଥିଲି, ଆପଣ ମୋତେ ଗୋଟେ ଜାଗାରେ ଷ୍ଟପ୍ କହିଥିଲେ, କେଉଁଠି ଷ୍ଟପ୍ କହିଥିଲେ ମୁଁ ଜାଣିନି, ଏମିତି ସ୍ୱପ୍ନରେ ହେଇଥିଲା। ମୁଁ ରିଫିଲ୍ କରୁଛି, ଯେକୌଣସି ଜାଗାରେ ଷ୍ଟପ୍ କୁହନ୍ତୁ, ଏଇଠିକି ମାଇଣ୍ଡ ଚେଞ୍ଜ କରିବେ, ଆଉ କିଛି କାର୍ଡ଼ ନେବି କି? ସିଓର ଏଇଠି ଦେଖିଦିଅନ୍ତୁ, ଆପଣ କାର୍ଡ଼ କ'ଣ ଅଛି ମୋତେ କହିବେନି, ଦେଖିଲେ ମନେ ଅଛି। ହଁ ମୁଁ କାଲିଠୁ ଗୋଟେ ପ୍ରେଡ଼ିକ୍ସନ୍ ଲେଖିକି ରଖିଛି ମୋ ଭିଜିଟିଂ କାର୍ଡ଼ ପଛପଟେ, ଦେଖିଲେ ଆପଣ ଏଇଠି ତ ଆଜି ଷ୍ଟପ୍ କହିନାହାନ୍ତି, ଫୋର୍ ଅଫ୍ କ୍ଲବ୍ସ ଏଇଠି ଷ୍ଟପ୍ କହିଥିଲେ କି? ଆଚ୍ଛା ହଁ ମୁଁ ସରି ସାର୍, ମୁଁ ଯଦି ଆପଣଙ୍କୁ ସ୍ୱପ୍ନ ଦେଖୁଥିଲି କେତେଟା ଟାଇମ୍ରେ ଦେଖିଥିବି? ମୋ ଘଣ୍ଟା ଅଧଘଣ୍ଟାକୁ ଥରେ, ଅଧଘଣ୍ଟାକୁ ଥରେ ଆଲାର୍ମ ଦିଏ, ମୁଁ ଉଠି ଦେଖିଲି ମୋ ଘଣ୍ଟାରେ ଆଲାର୍ମ ବାଜୁଛି, କେତେଟା ଟାଇମ୍ ହେଇଥିବ ଯେତେବେଳେ ମୁଁ ସ୍ୱପ୍ନ ଦେଖୁଥିଲି? ହଁ ରାତିରେ ତ ସ୍ୱପ୍ନ ଦେଖୁଥିଲି, ହଁ ଭୋରୁ ଭୋରୁ କେତେଟା ହେଇଥିବ?
ଆପଣ କାର୍ଡ ବାହାରକୁ ବାହାର କରୁନଅଛି ଆପଣ ମୋତେ ଯେଉଁଠି ଷ୍ଟପ୍ କହିଥିଲେ ହଁ ମୁଁ ଆପଣ କାର୍ଡ ଏଇଠି ରଖନ୍ତୁ ହଲଚଲ ବି କରିବିନି ଏମିତି ରଖିଥାନ୍ତୁ ଓକେ ସାର୍ ଆପଣ ଯାହା କହୁଥିଲେ ଏମିତି ରଖିଥାନ୍ତୁ ଯଦି ସବୁ କାର୍ଡ ଚିଡ଼ିଆ ଚାରି ହେଇଥିବ ତାହେଲେ ଆପଣ ଯେଉଁଠି ଷ୍ଟପ୍ କରିବେ ଚିଡ଼ିଆ ଚାରି ବାହାରିବ କିନ୍ତୁ ଦେଖନ୍ତୁ ଏଥିରେ ସବୁ ଅଲଗା ଅଲଗା କାର୍ଡ ଅଛି କି ନାହିଁ ଦେଖାଯାଉଛି ସବୁ ଡିଫରେଣ୍ଟ କାର୍ଡ ଆଉ ୟାର ବ୍ୟାକ୍ ଡିଜାଇନ୍ ବି ଚେକ୍ କରନ୍ତୁ କାହା ପଛରେ କିଛି ଲେଖା ହେଇଛି କିଛି ମାର୍କ ଦିଆହେଇଛି କିଛି ମାର୍କ କିଛି ଲେଖା ଆପଣମାନେ ଜାଣିଲେ କେମିତି ମୁଁ 4:30 ବେଳେ ସ୍ୱପ୍ନ ଦେଖୁଥିଲି ନା ଠିକ୍ ସେତିକି ବେଳେ ସେଥିପାଇଁ ଏ ତାସର ପଛପଟେ ମୁଁ ଲେଖିକି ରଖିଥିଲି ଠିକ୍ 4:30 ଠିକ୍ 4:30 ସେଥିପାଇଁ କାର୍ଡ଼ ପଛପଟେ ମୁଁ ଲେଖିକି ରଖିଥିଲି ଓକେ ସାର୍ ଥ୍ୟାଙ୍କ ୟୁ ତ ଆପଣମାନଙ୍କୁ ମ୍ୟାଜିକ୍ କ'ଣ ଲାଗେ ଏହା ମନୋରଞ୍ଜନ କି ଆଉ କିଛି ଏବଂ ସାରଥିଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଯଦି ମନୋରଞ୍ଜନ ହିସାବରେ ନିଆଯାଇଥାନ୍ତା ତାହେଲେ ଆଜି ଏଭଳି ଗୋଟିଏ ସ୍ଥିତି ଉପୁଜି ନଥାନ୍ତା ସାର୍ ସିଏ ଯଦି ଗାଈରୁ ସିମେଣ୍ଟରୁ ଯଦି ସେ କ୍ଷୀର କାଢି ପାରୁଥିଲେ ଗୋଡ଼ରୁ ଯଦି ପାଦରୁ ଯଦି ସେ ହନି କାଢି ପାରୁଥିଲେ ଡାବର କମ୍ପାନୀ ତାକୁ ନିଜର ବ୍ରାଣ୍ଡ ଆମ୍ବାସଡର କ୍ୱେଶ୍ଚିନ୍ ସାର୍ ଦ୍ୟାଟ୍ ମିଲ୍କି ମୁ ଇଜ୍ ଏ ନ୍ୟୁ ବ୍ରାଣ୍ଡ ଇନ୍ ଆୱାର ଓଡ଼ିଶା ବିନା କୌଣସି ଇନଭେଷ୍ଟମେଣ୍ଟରେ ମଧ୍ୟ କ୍ଷୀର ମହୁ ବାହାରି ଯାଇପାରୁଥାନ୍ତି ସେ ପ୍ରଡକ୍ସନ ହାଉସ୍ ସେ କାହିଁ କରିଥାନ୍ତେ ନିଜ ପ୍ଲାଣ୍ଟ କାହିଁ ସେ ଏତେ ପଇସା ଇନଭେଷ୍ଟ କରିଥାନ୍ତେ ଓକେ ସେ ନିଜକୁ କାହିଁ ସେ ବ୍ରାଣ୍ଡ ଆମ୍ବାସଡର ରାଇଟ୍ ଠିକ୍ ଅଛି ଆଉ କିଏ ରିଆକ୍ସନ୍ ରଖିବେ ସାର୍ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ଯାହା କନଷ୍ଟିଚ୍ୟୁସନ୍ କହୁଛି ଏଇ ଧର୍ମନିରପେକ୍ଷ ରାଷ୍ଟ୍ରରେ ସବୁ ଧର୍ମର ମିଳିତର ଭାବ ରହିଛି ଏଠି ଭାରତରେ କେବଳ ହିନ୍ଦୁ ଧର୍ମରେ ହିଁ ଏଗୁଡ଼ାକ ହିଁ ଦେଖାଯାଏ କୌଣସି ଧର୍ମରେ ଏଗୁଡ଼ା ଦେଖାଯାଏନି ଆମେ ଅଧିକ ସରଳ ବିଶ୍ୱାସ ବୋଲି କୁହାଯିବ ଅଧିକ ସରଳ ବିଶ୍ୱାସ ତ ଓଭିୟସ୍ଲି କିନ୍ତୁ ଆପଣ ଯେଉଁ ବି ଧର୍ମ ଦେଖନ୍ତୁ ଇସଲାମ ଧର୍ମ ଖ୍ରୀଷ୍ଟିଆନ ହୁଅନ୍ତୁ ରାଷ୍ଟ୍ର ଧର୍ମ ହଉ କୌଣସି ଧର୍ମରେ ବାବା ଏହାକୁ ନେଇ କନ୍ଦଳ ସୃଷ୍ଟି ହେବାଟା ଦେଖାଯାଇନଥାଏ ଓକେ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ଆସିଛି ଆପଣଙ୍କ ସାମ୍ନାକୁ ଶୂନ୍ୟରୁ କେମିତି ସୁନା ଚେନ୍ ବାହାରେ ତାହା କରି ଦେଖାଇବେ ବିଷ୍ଣୁବାବୁ ଆଜ୍ଞା ଠିକ୍ ସେ ଦେଖୁଥିବେ ନହେଲେ ସମସ୍ତେ ଭାବନ୍ତି ମ୍ୟାଜିସିଆନ୍ ଏପଟେ ସ୍ଲିପିଂ କରନ୍ତି ଆଜ୍ଞା ପ୍ଲିଜ୍ ଗୋଟେ ସେକେଣ୍ଡ ଆପଣ କୁହନ୍ତି କି ମ୍ୟାଜିସିଆନ୍ ମାନେ ସ୍ଲିପିଂ କରନ୍ତି କ'ଣ କରନ୍ତି ମୁଁ ହାତ ଖାଲି ଦେଖାଯାଉଛି ମୁଁ ଯଦି ଏଇଠୁ କିଛି ନେଇକି ରଖିବି ଏମିତି ଶୂନ୍ୟରୁ ଆଣିବି ଓକେ ଏଭଳି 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 କିଛି ଚେନ୍ ବାହାର କରାଯାଏ ଶୂନ୍ୟରୁ ଏଭଳି ଏଭଳି କିଛି ଚମତ୍କାରିତା ହିଁ ଲୋକମାନଙ୍କୁ ମାନେ କୁହାଯାଇ ପାରିବ ଯେ ତାଙ୍କ ମନରେ ଅନ୍ଧବିଶ୍ୱାସ ଭରିଥାଏ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏହା କେବଳ ମ୍ୟାଜିସିଆନ୍ ହିଁ କରନ୍ତି ନା ପ୍ରକୃତରେ ଅନ୍ୟମାନେ ମଧ୍ୟ ଏହାକୁ କରିପାରିବେ ଦେଖନ୍ତୁ ଏହା ହେଉଛି ମ୍ୟାଜିକ୍ କେହି ବି ଶିଖିବ ଆରାମସେ କରିପାରିବ 2 ବର୍ଷ କିମ୍ବା 3 ବର୍ଷ ଯଦି ପ୍ରାକ୍ଟିସ୍ କରିବ ସ୍ଲାଇଡ଼୍ ଅଫ୍ ହ୍ୟାଣ୍ଡ ବହୁତ ଭଲ ହେବ ସେ ନିଶ୍ଚିନ୍ତ କରିପାରିବ ଓକେ ଯେଉଁ କଥା ସାରଥି ବାବାଙ୍କ କ୍ଷେତ୍ରରେ ଶୁଣିବାକୁ ମିଳେ 6-7 ବର୍ଷ ସେ ଗାୟବ ରହିଲା ପରେ ନିଜକୁ ଭଗବାନଙ୍କ ରୂପ ବୋଲି କହିଥିଲେ ସେ 6-7 ବର୍ଷ ସେକୁ ଗୋଟେ କଷ୍ଟସାଧ୍ୟ ମାଧ୍ୟମରେ ଆସିଥିବେ ବହୁତ କଷ୍ଟ ପ୍ରାକ୍ଟିସ୍ ମଧ୍ୟ କରିଥିଲେ ହଁ ସମସ୍ତେ କହନ୍ତି ମ୍ୟାଜିକ୍ ହେଉଛି ମନ୍ତ୍ରତନ୍ତ୍ର କିମ୍ବା ସାଧନା କିମ୍ବା ଚକ୍ଷୁବନ୍ଧନ ମୁଁ ଚକ୍ଷୁବନ୍ଧନ କିମ୍ବା ମନ୍ତ୍ରତନ୍ତ୍ରରେ ବିଶ୍ୱାସ କରୁନି ମୁଁ ସାଧନାରେ ବିଶ୍ୱାସ କରୁଛି ସାଧନା ମାନେ ପ୍ରାକ୍ଟିସ୍ ଯଦି ଗୋଟେ ମ୍ୟାଜିକ୍କୁ ଜଣେ 100 ଥର ପ୍ରାକ୍ଟିସ୍ କଲା କିମ୍ବା 1000 ଥର ମ୍ୟାଜିକ୍କୁ ପ୍ରାକ୍ଟିସ୍ କଲା ତାହେଲେ ମ୍ୟାଜିକ୍ଟା ବହୁତ ଇଜିଲି ହେଇଯିବ ଆମେ ଦେଖିଥିଲୁ ବାସାରାମ ବାପୁ ଯେତେବେଳେ ନୃତ୍ୟ କରୁଥିଲେ ନୃତ୍ୟ ଶୈଳୀରେ ଶୂନ୍ୟରୁ ସେ ନେଇ ଆସୁଥିଲେ ସୁନା ଚେନ୍ କିଛି ଏଭଳି ଢଙ୍ଗରେ ଆମେ କହିପାରିବା କି ହଁ ନିହାତି ଆପଣ ଯେଉଁ ଦେଖି ଯେଉଁଠି ବି ସୁଟିଂ ହୁଏ ସେ 10 ଫୁଟ କିମ୍ବା 15 ଫୁଟ ବ୍ୟବଧାନରେ ହୁଏ ସୁଟିଂ ତ ଆପଣମାନେ କିଛିଟା ଭିଜୁଆଲ୍ ଦେଖିକି କୁହନ୍ତି ହଁ ସୁନା ଚେନ୍ ବାହାରିଲା ମୁଁ ଯଦି ଏମିତି କରିବି ଏମିତି କରିବି ସୁନା ଚେନ୍ ତ ଆପଣଙ୍କୁ ଲାଗିବ ସୁନା ଚେନ୍ ଆଚ୍ଛା ତ ଆପଣମାନେ ଦେଖ ଯେଉଁ ସବ୍କନସିୟସ୍ ମାଇଣ୍ଡ ଅଛି ସେ ହଠାତ୍ କି କ୍ୟାଚ୍ କରିପାରେନି କ'ଣ ହେଉଛି ତେଣୁ ଆପଣ ହଠାତ୍ କିଛି ଗୋଟେ ବାହାରିଲେ ଆପଣ କହିବେ ହଁ କିଛି ଗୋଟେ ସୁନା ଚେନ୍ ବାହାରିଲା ମହୁ ବାହାରିଲା କ'ଣ ବାହାରିଲା ମୁଁ ଆପଣଙ୍କୁ ସେ କହିନଥାଏ କି କ'ଣ ବାହାରିବାକୁ ଯାଉଛି ତେଣୁ ଆପଣମାନେ ଦେଖନ୍ତି ଆଉ ବିଲିଭ୍ କରିଯାଆନ୍ତି ହଁ କିଛି ହେଉଛି କିନ୍ତୁ ଆମେ ଆରମ୍ଭରୁ ଦର୍ଶକଙ୍କୁ ଜଣେଇ ଦେଇଥିଲୁ କି ଆପଣ ବିଭୂତି ବାହାର କରିବାକୁ ଯାଉଛନ୍ତି ଆପଣ ମହୁ ବାହାର କରିବାକୁ ଯାଉଛନ୍ତି ସେହା ହୁଏତ ଦର୍ଶକଙ୍କ ମନରେ ଜାଣିଦେଇଛନ୍ତି ଆଗରୁ କିନ୍ତୁ ସାରଥି କମ୍ ସେ କମ୍ ମହୁ ବାହାର କରିବା ପୂର୍ବରୁ ଜାଣନ୍ତି ଜାଣନ୍ତି ନାହିଁ ତେଣୁ ତାର ଗୋଟିଏ ଫାଇଦା ଉଠାଏ ଡାଉଟ୍ ଓକେ ଠିକ୍ ଅଛି ଶେଷରେ 2ଟି ରିଆକ୍ସନ୍ ନେବି 2ଟି ରିଆକ୍ସନ୍ କିଏ ଦେବାକୁ ଚାହିଁବେ ଓକେ ମ୍ୟାଡ଼ାମ୍ ଆପଣଙ୍କୁ
ସାର୍ ଆଜି ସିନା ସାରଥୀର ପର୍ଦ୍ଦା ଫାସ୍ ହେଲା ବୋଲି ମିଡିଆରେ ସବୁଆଡେ ପ୍ରଚାର ଇଏ ହେଲା, ଆପଣମାନେ ଏସବୁ ସୋ କଲେ, ତ ଆଗରୁ ସେ ମିଡିଆ ହିଁ ତାଙ୍କୁ ଏତେ ଦୂର ପହଞ୍ଚାଇଛନ୍ତି ନା, ମିଡିଆ ଦ୍ୱାରା ହିଁ ସେତେ ଏତେ ବଡ ବାବା ଏତେ ଲୋକ ତାଙ୍କର ଫଲୋର ହେଇଛନ୍ତି। ସେ ବିଷୟରେ ସମୟ ଆସେ ମ୍ୟାଡାମ, ଯେତେବେଳେ ଆପଣ ତାଙ୍କର କୌଣସି ପର୍ଦ୍ଦାଫାସ୍ ହେଇନଥାଏ ସେତେବେଳେ ଯଦି ଆପଣ କହିବେ ଯେ ଏ ବାବା ଜଣେ ଭଣ୍ଡ, ସେତେବେଳେ କେହି ବିଶ୍ୱାସ କରିବେ ନାହିଁ। କାରଣ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପ୍ରଥମ ଦିନରେ ଫଟୋକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା, ସାରଥୀଙ୍କ ସମର୍ଥକମାନେ ସେମାନଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ଏହା କେବଳ ମିଡିଆର ଏକ ଅପପ୍ରଚାର, ତେଣୁ ଲୋକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥାନ୍ତି ଯେ ପ୍ରକୃତରେ କିଛି ଖରାପ ହେବାକୁ ଯାଉଥାଏ। କେବଳ କନକ ଟିଭି ଏକ୍ଜାକ୍ଟଲି, ଆମେ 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 ଏହା ଏକ ମାଧ୍ୟମ କେବଳ ଯେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଯେ ଶୂନ୍ୟରୁ ସୁନା ଚେନ୍ ବାହାରେ, ଏହା ପଛରେ ଭଗବାନଙ୍କର ଆଶୀର୍ବାଦ ଦରକାର ନାହିଁ କି ହାତରୁ ମହୁ ବାହାରିବ ବିଭୂତି ବାହାରିବ ଏଥିପାଇଁ ଭଗବାନଙ୍କର ଆଶୀର୍ବାଦ ଦରକାର ନାହିଁ। କମସେ କମ୍ ୟାକୁ ଓଡ଼ିଶାରେ ଆଗକୁ ଯିଏ ଅବଲମ୍ବନ କରିବେ, ଯିଏ ଲୋକଙ୍କୁ ଭୂଆଁ ବୁଲାଇବାକୁ ଚେଷ୍ଟା କରିବେ, ସେ କମସେ କମ୍ ମନେ ରଖିବେ ଯେ ଏଭଳି ଜିନିଷ ଜଣେ ମାଜିସିଆନ ହିଁ କରିପାରନ୍ତି, ଜଣେ ତନ୍ତ୍ର ସାଧକ କରିପାରନ୍ତି କିମ୍ବା ସାଧକ କରିପାରନ୍ତି, ଏଥିପାଇଁ ଭଗବାନଙ୍କ ରୂପ ହେବା କେବଳ କନକ ଟିଭି ହିଁ ଏଇଟାକୁ ପ୍ରସାର କରିକି ଆମ ଆଖି ଖୋଲି ଦେଇ। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆଉ ଗୋଟିଏ କମେଣ୍ଟ ମୁଁ ନେବାକୁ ଚାହିଁବି, ପ୍ଲିଜ ସାର୍ ଗୋଟିଏ କମେଣ୍ଟ। ମୁଁ ଏକ୍ଚୁଆଲି ପଚାରିବାକୁ ଚାହିଁବି ବାବା ସାରଥୀଙ୍କୁ, ଯିଏ ଜେଲରେ ଏବେ ଅଛନ୍ତି, ଏବଂ ତାଙ୍କ ଯେଉଁ ଲୋକମାନଙ୍କୁ ପଚାରି ଯେଉଁମାନେ ସେମାନେ ତାଙ୍କୁ ବିଶ୍ୱାସ କରୁଥିଲେ, ବାବା ସାରଥୀ ସେମାନେ ବାହାର କରିଦେଉଥିଲେ ହାତରୁ ବିଭୂତି କି ଗୋଡ଼ରୁ ମହୁ ବାହାର କରୁଥିଲେ, ସେଇ ଜିନିଷଟା ଯଦି ସେ ଜେଲ୍ ଭିତରେ ଅଛନ୍ତି, ସେଇ ଜିନିଷଟା ଯଦି ଜେଲ୍ ଭିତରୁ ବାହାର କରିପାରନ୍ତେ, ତାହେଲେ ଲୋକ ତାଙ୍କୁ ଭଗବାନ ମାନିବା ଦରକାର। ଏଇ ଜିନିଷ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ତ ଏଇ ଯେଉଁ ହାତରୁ ବିଭୂତି କି ଗୋଡ଼ରୁ ମହୁ ବାହାରୁଛି, ତା ପାଇଁ ପୂର୍ବ ପ୍ରସ୍ତୁତି ଦରକାର, ତ ପୂର୍ବ ପ୍ରସ୍ତୁତି କରିକି ହିଁ ସେଇ ଜିନିଷ ବାହାର କରନ୍ତି, ଲୋକମାନେ ବିଶ୍ୱାସ କରନ୍ତି। ମୂଳ କଥା ହଉଛି ଅଧର୍ମ ବିତ୍ତ ବଢେ ବହୁତ ଗଲା ବେଳେ ଯାଏ ମୂଳ ସହିତ। ଆଜ୍ଞା, ବର୍ତ୍ତମାନ ସମାନ ଜିନିଷ ସାରଥୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ଠିକ୍ ଅଛି, ତ ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ କହି ରଖିବାକୁ ଚାହିଁବି, କାରଣ ଆମେ ସବୁବେଳେ କିଏ ନା କିଏ ଧର୍ମ ଉପରେ ବିଶ୍ୱାସ କରନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ସେଇ ଭାବନାକୁ କୌଣସି ପ୍ରକାର ଆଘାତ ପହଞ୍ଚାଇବା ଆମର ଲକ୍ଷ୍ୟ ନଥିଲା। ଆମେ କେବଳ ଏହା ଚିନ୍ତା କରିଥିଲୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ, କମସେ କମ୍ ଆଉ 20 ବର୍ଷ ପରେ ଏମିତି ଗୋଟିଏ ସ୍ଥିତି ସୃଷ୍ଟି ନ ହଉ ଯେତେବେଳେ ହଜାର ହଜାର ଲୋକ ଜଣେ ବାବା ଶୂନ୍ୟରୁ ସୁନା ଚେନ୍ ବାହାର କରୁଥିବେ, ପାଦରୁ ଗୋଡ଼ରୁ ମହୁ ବାହାର କରୁଥିବେ, ହାତରୁ ବିଭୂତି ବାହାର କରୁଥିବେ, ଆଉ ସେଭଳି ସ୍ଥଳେ ଲୋକମାନେ ବ୍ଲାଇଣ୍ଡଲି ବିଶ୍ୱାସ କରୁଥିବେ, କମସେ କମ୍ ସେ ଗୋଟିଏ ଜିନିଷର ଲୋକମାନଙ୍କ ମନରୁ ଚିନ୍ତାଧାରା ଏବଂ ତାଙ୍କର ଭ୍ରାନ୍ତଧାରା ଦୂର କରିବା ପାଇଁ ଆମର ଏହା ଏକ ପ୍ରୟାସ ଥିଲା, ଯାହା ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରାଇବାକୁ ଉଦ୍ୟମ ଆରମ୍ଭ କରିଥିଲୁ ଯେ ପ୍ରକୃତରେ ଏହା ମ୍ୟାଜିକ୍ ଦ୍ୱାରା ବି ହେଇପାରେ, ଏଥିପାଇଁ ଭଗବାନଙ୍କର ରୂପ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ବିଷ୍ଣୁବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମକୁ ସମୟ ଦେଇଥିଲେ, ଏବଂ ଯେଉଁଭଳିଆରେ ଗୋଟେ ଜିନିଷ ମୁଁ ଶେଷରେ ଜାଣିବାକୁ ଚାହିଁବି ଯେ ଏଇ କାର୍ଯ୍ୟ କରିବା ପାଇଁ ପୂର୍ବ ପ୍ରସ୍ତୁତିର ଆବଶ୍ୟକ ପଡ଼ିଥାଏ କି? ହଁ, ମ୍ୟାଜିକ୍ ପାଇଁ ତ ନିହାତି ଆବଶ୍ୟକ ପଡ଼ିଥାଏ, ଆବଶ୍ୟକ ପଡ଼ିଥାଏ। ଆମେ ଯେତେବେଳେ ଦେଖୁ ସାରଥୀ ତାଙ୍କର ଭିନ୍ନ ଏକ ରାସ୍ତାରେ ଆସନ୍ତି, ଲୋକ ତାଙ୍କ ପାଖରେ କେହି ନଥାନ୍ତି, ସେ ଏକୁଟିଆ ଠିଆ ହେଇଥାନ୍ତି, ବେକରେ ଫୁଲ ମାଳ ପଡ଼ିଥାଏ, ବହୁତ ଗୁଡ଼ିଏ ଫୁଲ ମାଳ ପଡ଼ିଥାଏ, ତ ଏହା ହିଁ ଗୋଟିଏ କୁହାଯାଇପାରିବ କି ତା ସହିତ ଆସୋସିଏଟ୍, ତା ବିନା ସେ ମ୍ୟାଜିକ୍ ହୁଏତ କରିବା ସମ୍ଭବପର ନୁହେଁ, ସେଇ ଭିତରେ ହିଁ ତାଙ୍କର କିଛି ଲୁଚି ରହିଥାଏ ଯାହା ସେ ସାମ୍ନାକୁ ନେଇ ଆସନ୍ତି, ଲୋକମାନେ ତାକୁ ବିଶ୍ୱାସ କରି ନିଅନ୍ତି। ଦେଖନ୍ତୁ, ଆଜ୍ ଏ ମାଜିସିଆନ୍ ମୁଁ କହିବି, ମୁଁ ଯଦି ଯିଏ ବି ମ୍ୟାଜିକ୍ କରୁ କିମ୍ବା ଏମିତି ଅଲୌକିକ ଜିନିଷ କରୁ, ମୁଁ ଆଖି ଆଗରେ କରିବ, ମୁଁ ତାକୁ ଜାଣିପାରିବି କି ସେ କ'ଣ କରୁଛି। ଆଚ୍ଛା, ବଟ୍ ଏଇଟା ହେଉଛି ଲୋକ କଥା। ମୁଁ ଏଇଠି ମ୍ୟାଜିକ୍ ଦେଖିଲି, ଲୋକମାନେ ଯାଇକି ବାହାରେ କହିବେ ଆରେ ମହୁ ଖାଲି ଝରିଲା ବାଲ୍ଟି ବାଲ୍ଟି, ଆଉ 2-3 ଜଣ କହିବେ ଆରେ ସମୁଦ୍ର ଭଳି ମହୁ ଝରିଲା ସେଠୁ, କିନ୍ତୁ ହେଇଛି କ'ଣ, ଦିଠୁଆ ପଡ଼ିଛି। ଏଇଆ ହୁଏ, ମୁଁ ବହୁତ ଥର ଶୋ କରିଛି, ଗୋଟେ ଛୋଟ ରୋପ୍କୁ ଗୋଟେ ସାପ କରିଦିଏ, କିନ୍ତୁ ପ୍ରଚାର ହେଇଛି ସେ ଗୋଟେ 4 ଫୁଟର ନାଗ ସାପ କରିଦେଇଥିଲା। ବହୁତ ଅପପ୍ରଚାର ହେଇଯାଏ, ମାନେ ତାର ମିନିଂ କିଛି ଅଲଗା ହେଇଯାଏ, ବଡ଼ ଧରଣର ପ୍ରଚାର ହେଇଯାଏ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଆମର ଏଇ କାର୍ଯ୍ୟକ୍ରମ ସାରିବାକୁ ଚାହିଁବୁ। ବିଷ୍ଣୁବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମ ସହିତ ସାମିଲ ହୋଇଥିଲେ, ଏବଂ ଜନସାଧାରଣ ମାନେ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ। ସେଥିରେ ପୁଣି ଥରେ ସେଇ ଶବ୍ଦ ମୁଁ ବ୍ୟବହାର କରିବାକୁ ଚାହିଁବି, ଏହା ମାଧ୍ୟମରେ ଆମେ ଆଶା କରିବା ଯେ କମସେ କମ୍ ଆଉ 10-15 ବର୍ଷ କିମ୍ବା 20 ବର୍ଷ ପରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ନ ହଉ ଯେତେବେଳେ ଜଣେ ବାବାଙ୍କ କଥାରେ ପଡ଼ି ଲୋକମାନେ ଶୂନ୍ୟରୁ ବାହାରିଥିବା ବିଭୂତି କିମ୍ବା ସୁନା ଚେନ୍ ଆଣି ଘରେ ପୂଜା କରୁଥିବେ, କିମ୍ବା ସେଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଥିବ। ଧନ୍ୟବାଦ, ନମସ୍କାର।